षष्ठाध्याय श्रीश्रुतोवाच शौनकादि मुनि मध्ये सुत कहन्ति जे आनंदे शुण सखळे मुनिजने से व्यास नारद वचने एमन्ते नारदर बाणी सत्यवतीर पुत्र शुणी नारद जन्म कर्म जेते कृष्ण को भजिले जेमन्ते ए सर्व कथा जानिबारे पुणी पुछिले आउ थरे व्यासोवाच गले सन्यासी जेउ दिन तुम्भकु करी मंत्र दान संतोषे देई कृष्ण दीक्षा गमिले जेणे तांक इच्छा तदनंतरे कले किस तुम्भे जे अल्प बयस जन्म सर्जना प्रजापति बालक काळु जे भजन्ति करी बंचन्ति प्राणी सर्वे तुम्भे बंचिले केउ भावे काल प्रेम से मुनिवर केन्हे छाड़िले कलेबर पूर्व कल्पर जे विचार कि रूपे होई जाति स्मर तुम्भर देउ ज्ञान अन्ते काल न हरिला केमन्ते एमन्ते व्यास मुख शुणी ब्रह्मानंदन वाक्ये भणी नारद वाच शुण मुनि शुद्ध चेता जे जन्म कर्मर बारता मोते परम ज्ञान देई विप्र जे गले पथ बाही मु पुणी प्रथम बयसे मुनि जनक उपदेशे दीन बंचई माता कोळे मन मो थाए तांक मेळे मोर जननी विप्र घरे सेवकी पणे दिन हरे एकई पुत्र तार मोहि से मते दंडे न छाड़ई स्नेह पोषई नीति नीति मतऊ नाही अन्य गति सेवई विप्र घरे मोते न चाहे आत्मार आयते मोर निमित्ते भिक्षा अन्न बहुत कल्पे तार मन अन्न सेवा से पाइब काहीं ब्राह्मण घरे जे मिलई मोर भुंजिला अवशेष मोर जननी करे ग्रास संसार ईश्वर आयते काष्ठ पितुली जेन्हे हस्ते मुझे ब्राह्मण घरे थाई दिग्देश काल न जानई बालक पंचम बरस बंचई जननीर पास मोर जननी एक दिने ब्राह्मण घरे गोदहने जानते पथे घरु आसी सर्पे मिलिला आगे आसी विधाता बळे से दंशिला तक्षणे जननी मोमला मुझे मातांकु अग्नि देई भाळई चतुर्दिग चाही तार मरण मो कल्याण मणिनी कले भगवान विप्रंक तही मोर मन भाड़ी हुई छन छन ताहांकु भेटी बार अर्थे गली उत्तर दिग पथे अनेक दूर ग्रामे ग्रामे विप्रंकु खोजी पथ श्रमे खेट खरबट बाटी मने दुर्गम पर्वत कानने हस्ती से सेवित वन आदि जे पर्ण चित्र पुण्य नदी पवित्र जलाश्रय तीर्थे देव सेवंती जहा नित्ये उत्तम सरोवर बने हंस सारस सुकस्वने पुणी
ଗମିଲେ ଘୋର ଦେଶେ ପୂରିତ ନଳକାଶକୁ ସେ ବିଷମଲତା ଗୁଳ୍ମସାର ଦିଶଇ ଘୋର ଅନ୍ଧକାର ସର୍ପ ଭାଲୁକ ସିଂହ ଚାହିଁ ବନେ ଗମଇ ଏକାମୁହିଁ ଏମନ୍ତେ ଭ୍ରମୁ ଘୋର ପଥେ ଶ୍ରମେ ପିପାସ ବୁଭୁକ୍ଷିତେ ଏମନ୍ତେ ଯାଇ ପାଦେ ପାଦେ ଶ୍ରମେ ପଶିଲି ନଦୀ ହ୍ରଦେ ଶୀତଳ ଜଳେ ସ୍ନାନ ପାନ କରନ୍ତେ ଗଲା ମୋର ଶ୍ରମ ସେ ନଦୀ ତୀରେ ପ୍ରାଣ ପୋଷି ଅଶ୍ୱତଥ ତରୁମୂଳେ ବସି ବିପ୍ରଜନଙ୍କର ବଚନେ ଆତ୍ମାରେ ଆତ୍ମା ଅବଧାନେ କୃଷ୍ଣପାଦ ପଦ୍ମ ଯୁଗେ ଧ୍ୟାନ ମୁଁ କରି ଦୃଢ଼ ଭାବେ ଉତ୍କଣ୍ଠେ ଗଦ ଗଦ ବଚନ ଅଶ୍ରୁଦକେ ନତ୍ର ପୂର୍ଣ୍ଣ ଅତ୍ୟନ୍ତ ପ୍ରେମ ଭର ଦେହ ଉଦ୍ଗମ ହେଲା ତନୁରୁହ ଆନନ୍ଦ ସାଗରେ ବୁଡ଼ିଲି ଉଭୟ ଲୋକ ନ ଜାଣିଲି ତକ୍ଷଣେ ପରମ ଆନନ୍ଦ ହରି ବିଜୟ ମୋର ହୃଦେ କି ଦେବା ପଟାନ୍ତର ମନ ବଚନେ ଅଗୋଚର ଦେଖି ଉଠିଲି ତତ୍କ୍ଷଣେ ବିକଳ ଚିତ୍ତ କର ଶଣେ ପୁଣି ରହିଲି ଦୃଢ଼ ଚିତ୍ତେ ସେ ରୂପ ଦେଖିବା କିମନ୍ତେ ସେ ହରି ହରିଲା ମୋ ମନ ଘୋର ଅନ୍ଧାରେ ଦିବ୍ୟ ଜ୍ଞାନ ବାହୁଡ଼ି ଚାହିଁଲି ଭିତରେ ଦିଶେ ଆକାଶ ଅଭ୍ୟନ୍ତରେ ଭିତର ବାହାର ନେ ପାଇ ଆକୁଳେ କମ୍ପଇ ମୋ ଦେହି ଏମନ୍ତ ଅନ୍ତରିକ୍ଷ ବାଣୀ କର୍ଣ୍ଣ ଯୁଗଳେ ମୁହିଁ ଶୁଣି ମନ ବଚନ ଅଗୋଚର ସ୍ୱଭାବେ ଗମ୍ଭୀର ସୁସ୍ୱର ପ୍ରସନ୍ନ ହେଲା ମୋର ମନ ଶୁଣିଲି ଆକାଶ ବଚନ ଏ ଜନ୍ମେ ତୁ ଦେଖିବୁ କାହିଁ ମୋହର ଆଦି ଅନ୍ତ ନାହିଁ ଏ ଜନ୍ମ ତୁ ଦେଖିବୁ କାହିଁ ମୋର ଆଦି ଅନ୍ତ ନାହିଁ ଯେ ଯୋଗୀ ଜନଙ୍କର ଚିତ୍ତ କର୍ମ ବାସନାରେ ଜଡ଼ିତ ଯାବତ ଶୁଭ କର୍ମେ ଚିତ୍ତ ଆକୃଷ୍ଟ ମତି ଭ୍ରମେ ଭେଟ ସେ ନ ପାଇବ କେମନ୍ତେ କର୍ମ ଆବୋରି ନାନା ମତେ ମୋର ସେବକ ସେବା କାଳେ ତୁଇ ବଞ୍ଚିଲୁ ସାଧୁ ମେଳେ ତେଣୁ ଦେଖିଲୁ ମୋତେ ବଳେ ପ୍ରକାଶ ହୃଦୟ କମଳେ ମୁଁ ତୋର ଚିତେ ନିତ୍ୟ ଥାଇ ତୋ ଦେହେ ଅମଙ୍ଗଳ ନାହିଁ ତୁ ଯେ ସାଧୁଙ୍କ ସେବା କରି ଏବେ ତରିବୁ ଭବବାରି ଦୃଢ଼ ଭକତି ମୋର ପାଦେ ନିତ୍ୟ ପ୍ରକାଶ ଅପ୍ରମାଦେ ଅନ୍ତେ ପଶିବୁ ମୋ ଭୁବନେ ଏ ଦେହ ଛାଡ଼ି ମୋର ଧ୍ୟାନେ ମୋର ବିଷୟ ତୋର ଗତି କେବେ ହେ ନ ଭଜୁ ଦୁର୍ଗତି ସୃଷ୍ଟି ପ୍ରଳୟ ବାଧା ଯେତେ କେବେ ନ ଲାଗଇ ତୋତେ ମୋ ଅନୁଗ୍ରହେ ହେଉ ଜ୍ଞାନ ହେମନ୍ତ ଆକାଶ ବଚନ ସ୍ୱଭାବେ ବାଣୀ ଅନ୍ତରିକ୍ଷେ କେ ତାହା ଦେଖିବ ପ୍ରତ୍ୟକ୍ଷେ ସ୍ୱଭାବେ ରୂପ ନାହିଁ ଯାର ମହାମହିମା ନିର୍ବିକାର ସେ ବାକ୍ୟ ଶୁଣି ଚିତ୍ତ ସ୍ଥିରେ ପ୍ରମାଣ କଲି ତାପୟରେ ଭାବେ ହୋଇଲି କୃତ୍ୟ ଶୁଣ ହେ ସତ୍ୟବତୀ ସୁତ ସେ ବିନୁ ନ ଜାଣଇ ଅନ୍ୟ
ମୋ ସର୍ବଗତି ଭଗବାନ, ଏ ଲାଜ ସର୍ବ ପରିହରି, ଉଚ୍ଚେ ଗୋବିନ୍ଦ ନାମ ଧରି। ଅନନ୍ତ ଗୁଣ ତାର ଯେତେ, ଚିତ୍ତେ ସୁମରି ଅବିରତେ। ପୃଥିବୀ କରି ପର୍ଯ୍ୟଟନ, ବିଗତ ରାଗ ଦୁଷ୍ଟ ମନ। ଏମନ୍ତେ ଭ୍ରମି ଅନୁଦିନ, ନିର୍ମଳ ହୋଇଲା ମୋ ମନ। ମରଣ ସମୟ ନିୟତ, କାଳ ହୋଇଲା ଉପଗତ। ସଂଶୟ ସ୍ଥିର ମୋର ମନେ, ବିଜୁଳି ଯେହ୍ନେ ନୀଳ ଘନେ। ଦିବ୍ୟ ଶରୀର ମୁହିଁ ଦେଖି ତକ୍ଷଣେ ଶରୀର ଉପେକ୍ଷୀ। ଆନନ୍ଦେ କୃଷ୍ଣ ଅନୁଗ୍ରହେ, ଶୂନ୍ୟ ଗମିଲେ ଦିବ୍ୟ ଦେହେ। କଳ୍ପାନ୍ତେ ଦିନ ପ୍ରଳୟରେ, ସୃଷ୍ଟି ଦେଖିଣ ଉଦରେ। ক্ষীণ ଜଳଧି ମଧ୍ୟ ସ୍ଥିତ, ଅନନ୍ତ ଶୟନେ ଅନନ୍ତ। ପଶିଲି ତାର ଅଭ୍ୟନ୍ତରେ, ନିର୍ଲେପ ନିର୍ମଳ ଶରୀରେ। ତହୁଁ ସହସ୍ର ଯୁଗ ଗଲା, ଶୟନୁ ଅନନ୍ତ ଉଠିଲା। ତକ୍ଷଣେ ବ୍ରହ୍ମ ରୂପ ଧରି, ଭୂମି ଭିଆଇ ସୃଷ୍ଟି କରି। ମରିଚି ଆଦି ସପ୍ତପୁତ୍ର, ବ୍ରହ୍ମା ମନରୁ ହୁଏ ଜାତ। ମୁହିଁ ହୋଇଲି ତାଙ୍କ ମେଳେ, ସମ୍ଭୂତ ବିଗତର କୋଳେ। ନିଶ୍ଚଳ ଚିତେ ଦୃଢ଼ ବ୍ରତେ, ଏ ତିନି ଲୋକେ ଭ୍ରମନୀତେ। କୃଷ୍ଣର ଭାବେ ଭ୍ରମେ ନୀତି, ମୋହର ଅଭ୍ୟାଗତ ରୀତି। କୃଷ୍ଣର ଭକ୍ତି ଭାବ ଭୋଳେ, ମୁହିଁ ଗମଇ ଅନ୍ତରାଳେ। ଦେବଙ୍କ ମଧ୍ୟେ ମୁହିଁ ଥାଇ, ନୃତ୍ୟ କରଇ କୃଷ୍ଣ ଗାଇ। ଗାନ୍ଧାର ରାଗେ ବିଭୂଷଣା, ସାମରୁ ନାଦ ତିନି ଗୁଣା। ଶୁଭେ ମୂର୍ଚ୍ଛିତ ନାଦବାଣୀ, ଆନନ୍ଦେ କୃଷ୍ଣ ନାମ ଗୁଣି। ନିରତେ ଭ୍ରମଇ ଜଗତ, ଶୁଣେ କହିବା ଆଉ ଯେତେ। ହରିର ଅଭୟ ଚରଣେ, ଅଶେଷ ତୀର୍ଥର କାରଣେ। ସେ ପଦ କଲି ସୁମରଣ, ଶୀଘ୍ର ମୋ ଚିତ୍ତେ ନାରାୟଣ। ଆଦିତ୍ୟ ତେଜ ପ୍ରାୟ ଦିଶେ, ଅଜ୍ଞାନ ତମ ବେଗେ ନାଶେ। ଏ ହରି ଚରିତର ଗୁଣ, ଭୋମୁନି ସାବଧାନେ ଶୁଣ। ଭବସାଗରେ ଯେତେ ନର, ଆରତ ଚିତ୍ତ ଅଭ୍ୟନ୍ତର। ବିଷୟର ସେ ସୁଯନ୍ତ୍ରିତ, କେବେ ହେ ନୁହେଁ ଶୁଦ୍ଧ ଚିତ। ଇଛନ୍ତି ଭବ ସିନ୍ଧୁ ଗର୍ଭେ, ସେ ନର କେମନ୍ତେ ତରିବେ। କୃଷ୍ଣର ଗୁଣ ଗାଥା ଘୋଷି, ଆନନ୍ଦେ ଭାବେ ଯେହ୍ନୁ ରସି। ହେଳେ ତରନ୍ତି ଗୁଣ ଗାଇ, ଅନ୍ୟଥା ସୁଖ ଲେଶ ନାହିଁ। ଯମ ନିୟମ ଯୋଗ ପଥେ, ଯେ ନର ସାଧେ ଅବିରତେ। ଏମାନ ପାଇବ ସେ କାହିଁ, ଯେବେ ଗୋବିନ୍ଦ ଭାବ ନାହିଁ। ଶୁଣ ହୋ ସତ୍ୟବତୀ ସୁତ, ଯେ ପୂର୍ବେ ମୋହର ଚରିତ। ମୋ ଜନ୍ମ କର୍ମ ସଙ୍ଗେ ଯେତେ, କହିଲି ତୁମ୍ଭର ଅଗ୍ରତେ। କହଇ ଦାସ ଜଗନ୍ନାଥ, ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟ ସଂହିତାୟାଂ ବୈୟାସିକ୍ୟଂ
प्रथमस्कन्धे व्यासनारदसंवादे नाम षष्ठोऽध्याय। हरि ओं तत्सत्। हरि ओं तत्सत्। हरि ओं तत्सत्। सप्तमोऽध्याय। शुनकुवाच व्यासଙ୍କୁ ଛାଡ଼ି ଗଙ୍ଗା କୂଳେ ନାରଦ ଗଲେ ଯେତେବେଳେ ଚିତେ ସଂଶୟ ଯେତେ ଥିଲା ନାରଦ ବାକ୍ୟେ ଦୂର ଗଲା। ସେ ସର୍ବଗୁଣେ ଅଧିକାରୀ ନାରଦ ବାକ୍ୟେ ଚିତେ ଧରି ପୁଣି କି କଲେ ପୁଣ୍ୟ ଦେହି କହ ଆମ୍ଭକୁ ଯେବେ ଦଇ। ହେମନ୍ତ ମୁନିଙ୍କ ପ୍ରସନ୍ନେ କୃଷ୍ଣ ମହିମା ଗୁଣି ମନେ। ଶ୍ରୀସୁତୋବାଚ ସୁତ କହନ୍ତି ତୋ ସଚିତେ ମୁନିଜନଙ୍କର ଅଗ୍ରତେ। ସେ ବ୍ରହ୍ମ ନଦୀର ପଶ୍ଚିମେ ଆଶ୍ରମ ସୌମ୍ୟ ପ୍ରାସନାମେ। ତହିଁ ଅଶେଷ ମୁନିଜନେ ଏଣୁ ଅନେକ ଯଜ୍ଞ ସ୍ଥାନେ। ମଧ୍ୟେ ବଦରୀ ବନ ନାମ ବ୍ୟାସଙ୍କ ନିୟତ ଆଶ୍ରମ। ସେବନେ ସରସ୍ୱତୀ ଜଳେ ସ୍ନାନ ସାରି ପ୍ରାତଃକାଳେ। କୃଷ୍ଣ ମହିମା ଚିନ୍ତି ମନେ ମୁନି ବସିଲ ଯୋଗ ଧ୍ୟାନେ। ନିର୍ମଳ ମନେ ଧ୍ୟାନ କରି ତକ୍ଷଣେ ପ୍ରଭୁ ନରହରି। ମାୟା ସଂଯୋଗେ ହେଲେ ଦୃଶ୍ୟ ଯେ ପୂର୍ବେ ପୁରାଣ ପୁରୁଷ। ଯେ ମାୟା ତ୍ରିଗୁଣେ ଜଡ଼ିତ ଅଜ୍ଞାନେ ଯିବେ ମୋହଗ୍ରସ୍ତ। ଅସତ୍ୟ ସତ୍ୟ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ। ତାହାଙ୍କୁ ଉଦ୍ଧାରିବା ଅର୍ଥେ ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ। ରଚିଲେ ଭାଗବତ ବାଣୀ ଏ ଜୀବତରେ ଯାହା ଶୁଣି। ଭକତି କଲେ କୃଷ୍ଣ ପାଦେ ନ ପଡ଼େ ଲୋକ ମୋହବାଦେ। ସଂହିତା କରି ହରିବାଣୀ ଶୋଧନ କରି ତାକୁ ପୁଣି। ସ୍ୱଭାବେ ତାକୁ ନିଜ ସୁତେ ହରଷ ଦେଲେ ଭାଗବତେ। ବିଶେଷ ଗୋବିନ୍ଦ ପ୍ରସନ୍ନେ ମାୟା ନ ଲାଗେ ଯାର ମନେ। ହେମନ୍ତ ସତ୍ୟ ବାକ୍ୟ ଶୁଣି ମୁନି ସକଳେ ମନେ ଗୁଣି। ମନ ସଂଶୟ ଖେଦ ବହି କହନ୍ତି ସୁଖ ମୁଖ ଚାହିଁ। ଶୌନକୁବାଚ ମାୟା ନ ଲାଗେ ଯାର ଚିତ୍ତେ କି ପ୍ରୟୋଜନ ତାର ଗ୍ରନ୍ଥେ। ସୁଖ ସ୍ୱଭାବେ ଆତ୍ମାରାମ କାହାର ଗ୍ରନ୍ଥେ କିମ୍ପା ଶ୍ରମ। ତାହାର ଅର୍ଥେ ବ୍ୟାସ ସୁତ ଅଭ୍ୟାସ କଲେ ଭାଗବତ। ନିର୍ଲେପ ଯୋଗୀ ସେ ଜଗତେ ସଂଶୟ ଲାଗେ ଆମ୍ଭ ଚିତେ। ଶୁଣି ସଂଶୟ ମୁନି କଥା କହନ୍ତି ସୁତ ବ୍ରହ୍ମବେତା। ଶ୍ରୀସୁତୋବାଚ ସ୍ୱଭାବେ ମୁନିଙ୍କର ଚିତ ଗ୍ରନ୍ଥରେ ନୁହଁଇ ଗ୍ରନ୍ଥିତ। ତଥାପି ଅକିଞ୍ଚନ ପଣେ ଭଜନ୍ତି ଗୋବିନ୍ଦ ଚରଣେ। ଯେଣୁ ସକଳ ଭୂତେ ହରି ପରମାନନ୍ଦ ରୂପେ ପୁରୀ। ତେଣୁ ଭକ୍ତି ଯେ ଅତିରେକ କହନ୍ତି ଏକକୁ ଆରେକ। ସେ ସୁକ ମୁନି ଶୁଦ୍ଧ ଚେତା ନିତ୍ୟ ଅଭ୍ୟାସ କୃଷ୍ଣ କଥା। ଭକତ ଜନ ପୁଣ୍ୟ ଅର୍ଥେ
ତାହାଙ୍କ ଜନ୍ମ ଏ ଜଗତେ। ଏବେ ହେ ଶୁଣ ବିପ୍ରଜନେ, ହରିଚରିତ ସାବଧାନେ। ଭକତ ପରୀକ୍ଷିତ କଥା, ପଣ୍ଡୁତ ନୟଙ୍କ ବ୍ୟବସ୍ଥା। କୁରୁ ପାଣ୍ଡବ ଯୁଦ୍ଧ ଅର୍ଥେ, ବୀରେ ମିଳିଲ ବୀର ପଥେ। ଭୀମର ଗାଦାଘାତ ବାଜି, ଦୁର୍ଯ୍ୟୋଧନର ଜାନୁ ଭାଜି। ପଳାଇ ଗଲା ପ୍ରାଣ ଡରେ, ପଶିଲା ବ୍ୟାସ ସରୋବରେ। ଏମନ୍ତ ହୋଇଲା ରଜନୀ, ଭୟ ମିଳଇ କୁରୁମଣି। କାନ୍ଦଇ ଜୀବନ ବିକଳେ, ଦ୍ରୋଣ ନନ୍ଦନ ଦେଖି ଡୋଳେ। କହଇ ରାଜା ମୁଖ ଚାହିଁ ମୋତେ, ନ ବରିଲୁ ଯେ ତୁହି। ଯୁଦ୍ଧେ ସକଳେ ବୀର ମାରି, ଏ ଭୂମି ଅପାଣ୍ଡବା କରି। ତୋତେ ବସାନ୍ତି ରାଜକୂଳେ, ଅଖଣ୍ଡ ଅବନି ମଣ୍ଡଳେ। ଶୁଣି କହଇ ନୃପବର, ଏବେ ତୁ ଅପାଣ୍ଡବା କର। ଏବେ କରିଲି ସେନାପତି, ଫେଡ଼ ତୁ ମୋହର ଦୁର୍ଗତି। ଏମନ୍ତ କହି ଅନ୍ଧବଳା, ତାହାର ହସ୍ତେ ଜଳ ଦେଲା। ଦ୍ରୋଣ କୁମର ବେଗେ ଉଠି, ଧନୁକୁ ଧରି ଦୃଢ଼ ମୁଷ୍ଟି। ମନ୍ତ୍ରୀଣ ନାରାଚ ପେଶିଲା, ପାଣ୍ଡବ ଗୃହେ ସେ ପଡ଼ିଲା। ଦ୍ରୌପଦୀ ପଞ୍ଚ ସୁକୁମରେ, ଶୋଇ ଯେ ଥିଲେ ଅନ୍ତପୁରେ। ପଡ଼ି କାଟିଲା ତାଙ୍କ ଶିର, ଶବଦ କଲା ମହାଘୋର। ଶୁଣି କମ୍ପିଲା ଦିଗପାଳ, ପୁରିଲା ଭୂମି ଅନ୍ତରାଳ। ଅତି ଅନୀତି କର୍ମ କଲା, ବିଧାତା ବଳେ ଦ୍ରୋଣ ବଳା। ଦ୍ରୌପଦୀ ଶୟନ ଉପେକ୍ଷୀ, ପୁତ୍ର ମରଣ ଦେଖି ଦୁଃଖୀ। ବିକଳେ କରଇ ରୋଦନ, ତା ପାଶେ ଥିଲା ଯେ ଅର୍ଜୁନ। ଅନେକ ଶାନ୍ତ ବାକ୍ୟ କହି, କହେ ଦ୍ରୌପଦୀ ମୁଖ ଚାହିଁ। ଦ୍ରୋଣ କୁମର ଶିର ବାଣେ, କାଟି ସ୍ଥାପିବି ତୋ ଚରଣେ। ତେବେ ହରିବି ତୋର ଶୋକ, ତୁ ଏବେ ସ୍ଥିର ଚିତ୍ତେ ଦେଖ। ଏମନ୍ତ ମଧୁର ବଚନେ, ଶାନ୍ତି କରାଇ ତାର ମନେ। ଯାର ସାରଥି ଭଗବାନ, କେ ତାର କରେ ଅପମାନ। ଗାଣ୍ଡିବ ଧନୁ ଧରି ହସ୍ତେ, ବସିଲା କପିଧ୍ୱଜ ରଥେ। ବେଗେ ଧାଇଲା ସଜ ହୋଇ, ଦେବେ ଗଗନେ ଛନ୍ତି ଚାହିଁ। ଅର୍ଜୁନ ଦେଖି ଦ୍ରୋଣ ବଳା, କାତରେ ହୃଦୟ କମ୍ପିଲା। ବେଗେ ପଳାଇ ଭୂମି ଗତେ, ପଶିଲା ଗହନ ବନସ୍ତେ। ପଶି ପଳାଏ ଘୋର ବନେ, ଅନ୍ଧକ ରୁଦ୍ର ଡରେ ଯେହ୍ନେ। କାତରେ ଚାରି ଦିଗ ଚାହିଁ, ତାର ରକ୍ଷକ ଅଛି କାହିଁ। ତକ୍ଷଣ ଜଳେ ସ୍ନାନ କରି, ବ୍ରହ୍ମ ଅସ୍ତ୍ରକୁ ଯେ ସୁମରି। ସଂହାର ନ ଜାଣେ ତାହାରେ, ପେଶିଲା ଅର୍ଜୁନ ଉପରେ। ସ୍ୱଭାବେ ବ୍ରହ୍ମ ରାଶି ନାମ, ବିରାଜେ ତେଜେର ବିଷମ। ତାର ପ୍ରଚଣ୍ଡ ରୂପ ଚାହିଁ, କମ୍ପଇ ଅର୍ଜୁନର ଦେହି। ଶସ୍ତ୍ରର ତେଜେ ଭୟ କଲା, ଗୋବିନ୍ଦ ମୁଖକୁ ଚାହିଁଲା। ପଡ଼ି ଅଭୟ ପାଦ ତଳେ, କହଇ ଜୀବନ ବିକଳେ। ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର, ଶରଣ ଜନଙ୍କ ସୋଦର। ସଂସାର ଦୁର୍ଜନ ବହନ, ଭୟ କରନ୍ତି ତୋତେ ଜନ। ଯାହାକୁ ଦେଉ ମୋକ୍ଷ ଗତି, ଅଭୟ ବ୍ରହ୍ମେ ସେ ପଶନ୍ତି। ଆଦି ପୁରୁଷ ନିରଞ୍ଜନ, ପ୍ରକୃତି ପରେ ତୁ କାରଣ। ଏ ଜୀବ ଲୋକ ତୋର ମାୟା,
ତୁଟଇ ଯାରେ କରୁ ଦୟା। ଏତେ ଯେ ତୋହର ଅବତାର, ଖଣ୍ଡିବ ଅବନୀର ଭାର। ତୋର ଶରଣେ ଯେ ପଶଇ, ସଂସାର ତାକୁ ନ ଲାଗଇ। ଏଣୁ ତୋହର ଗତି ମୁହିଁ, ତୋ ମାୟା ବଳେ ନ ଜାଣଇ। ଏ ଯେ ଧାମଇ ବ୍ରହ୍ମଶର, ତେଜ ଆଚ୍ଛାଦିତ ନିପୁର। ସ୍ୱଭାବେ ପ୍ରଚଣ୍ଡ ଦାରୁଣ, ଦେଖି କମ୍ପଇ ମୋର ପ୍ରାଣ। କହ କି କରିବି ଗୋସାଇଁ, ତୋ ବିନୁ ଅନ୍ୟ ଗତି ନାହିଁ। ଅର୍ଜୁନ ବାକ୍ୟ ଶୁଣି ହସି, କହନ୍ତି ପ୍ରଭୁ ବ୍ରହ୍ମରାଶି। ଶ୍ରୀ ଭଗବାନ ଉବାଚ ଜୀବନ ଡରେ ଦ୍ରୋଣ ବଳା, ଅତି ମାନୁଷ କର୍ମ କଲା। ମନ୍ତ୍ର ନ ଜାଣଇ ସଂହାରେ, ବେଗେ ପେଶିଲା ପ୍ରାଣ ଡରେ। ଏହା ନିବାରେ ଶସ୍ତ୍ର ନାହିଁ, କାହିଁ ନ ଜାଣେ ଦେହ ବହି। ତୁ ଯେ ସକଳ ମନ୍ତ୍ର ଜାଣୁ, ଚଞ୍ଚଳ ଚିତେ ନ ପ୍ରମାଣୁ। ଶ୍ରୀସୁତ ଉବାଚ ଶୁଣି ଗୋବିନ୍ଦ ମୁଖ ବାଣୀ, ଅର୍ଜୁନ ମନେ ମନେ ଗୁଣି। ତକ୍ଷଣେ ଆଚମନ ସାରି, ମନେ ସୁମରି ନର ହରି। ଦ୍ରୋଣକୁ ତହୁଁ ଅଛି ଜାଣି, ଭାବେ କହିଲେ ଚକ୍ରପାଣି। ବ୍ରହ୍ମଶରକୁ ବ୍ରହ୍ମଶର ଶୂନ୍ୟ ପେଶିଲା ବୀରବର। ଗଗନ ମାର୍ଗେ ବେନିଶରେ, ଭୂମି ଆକାଶ ଅଭ୍ୟନ୍ତରେ। ଅର୍କ ଅନଳ ପ୍ରାୟ ଦିଶି, ବଢ଼ିଲା 10 ଦିଗଗ୍ରାସୀ। ସେ ବେନି ଶସ୍ତ୍ର ତେଜ ରାଶି, ପ୍ରଳୟାନଳ ପ୍ରାୟ ଦିଶି। ଦହିଲା ପ୍ରାୟ ତ୍ରିଭୁବନ, ତା ଦେଖି ଚକିତ ଅର୍ଜୁନ। କୃଷ୍ଣ କହିଲେ ଶୁଣ ବୀର, ଶସ୍ତ୍ରେ ଶସ୍ତ୍ରକୁ ସଂହର। ଯହୁଁ କହିଲେ ଚକ୍ରପାଣି, ତକ୍ଷଣେ ସଂହାରିଲେ ଆଣି। ରଥୁ ଓହ୍ଲାଇ ମହାରୋଷେ, ଧଇଲେ ଅଶ୍ୱତ୍ଥାମା କେଶେ। ପ୍ରଚଣ୍ଡ ରୂପେ ଶିର ଝୁଣି, ଆକର୍ଷି ପାତିଲା ଧରଣୀ। କର ଚରଣ ତନୁ ଛନ୍ଦେ, ବେଗେ ଧାଇଲା ମାଲ ବନ୍ଧେ। ଚରଣ ପାଶ କୁସୁମରି, ପଶୁଙ୍କ ପ୍ରାୟ ବନ୍ଦୀ କରି। ରଥ ଦଣ୍ଡରେ ବାନ୍ଧି ଆଣି, ଦେଖି କହନ୍ତି ଚକ୍ରପାଣି। ଏ ବ୍ରହ୍ମବନ୍ଧୁ ବ୍ରହ୍ମଦ୍ରୋହୀ, ଏହାକୁ ଦଣ୍ଡେ ହେନେ ଥୋଇ। ମନେ ତୁ ଅନ୍ୟ ନ ବିଚାର, ବେଗେ ଏହାର ପ୍ରାଣ ହର। ନିର୍ଦ୍ଦୋଷ ବାଳକ ଶୟନେ, ଥିଲେ ଯେ ମୁଦ୍ରିତ ଲୋଚନେ। ଏ ନାଶ କଲା ତାଙ୍କ ପ୍ରାଣ, ଏବେ କହିବା ପାର୍ଥ ଶୁଣ। ମତ ପ୍ରମତ ଉନ୍ମତ, ବାଳ ବନିତା ନିଦ୍ରାଗତ। ଶରଣାଗତ ରଥହୀନ, ସଂଗ୍ରାମେ ଦେଖି ରିପୁଜନ। ଏହାକୁ ବଦ୍ଧ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି। ପରଜୀବନ ମାରି ଆଣି, ଆତ୍ମାକୁ ପୋଷେ ଯେଉଁ ପ୍ରାଣୀ। ତାର ମରଣେ ହୁଏ ପୁଣ୍ୟ, ବେଦେ କହନ୍ତି ବିପ୍ରଜନ। ତୁ ଯେ ଦ୍ରୌପଦୀ ଆଗେ ରହି, ପ୍ରତିଜ୍ଞା କଲୁ ଦେହ ବହି। କହିଲୁ ନ କାନ୍ଦ ସୁନ୍ଦରୀ, ତୋର ରିପୁକୁ ମୁହଁ ଧରି। ତାହାର ଶିର କାଟି ବେଗେ ସ୍ଥାପିବି ତୋର ପାଦ ଯୁଗେ। ମୁହିଁ ଯେ ଶୁଣିଅଛି ଏହା, ଏବେ ରଖିଲୁ କରି ଦୟା। ବେଗେ ଏହାର ପ୍ରାଣ ହର, ନିମିଷେ ବିଳମ୍ବ ନ କର। ଏ ପାପିଆ ତ ତାଇ ନର, ବାଳକ ହନ୍ତାଏ ତୁମ୍ଭର। ଯାହା ଆଶ୍ରୟ ଭୋଗ କଲା,
ତାର ବିପଦ ଏ ଚିନ୍ତିଲା। ଏଣୁ ଯେ ଗଣ ପଶୁ ଗଣେ ନିତ୍ୟ ବଞ୍ଚଇ ଘୋର ବଣେ। ଏମନ୍ତ ଧର୍ମ ପରିଚ୍ଛନ୍ନେ କୃଷ୍ଣ କହିଲେ ନାନା ଜ୍ଞାନେ। ଅର୍ଜୁନ ନ ଶୁଣଇ ତାହା ଗୁରୁପୃତଙ୍କୁ କରି ଦୟା। ତକ୍ଷଣେ ଉଠି ବୀର ପାର୍ଥ ବନ୍ଧନ କରି ଗୁରୁପୁତ୍ର। ଦ୍ରୌପଦୀ ଆଗେ ନେଇ ଦେଲା ତୋରିପୁ ସମ୍ଭାଳ ବୋଇଲା। ଦ୍ରୌପଦୀ ତାର ମୁଖ ଚାହିଁ ତକ୍ଷଣ ଚିତ ଦୟା ବହି। ପୁତ୍ରଙ୍କ ମୃତ୍ୟୁ ହେତୁ ଏତ ସ୍ୱଭାବେ ଦ୍ରୋଣ ଗୁରୁସୁତ। ଅନ୍ତରେ ନମସ୍କାର କଲା ଅର୍ଜୁନ ମୁଖକୁ ଚାହିଁଲା। ବୋଇଲା ବେନି କର ଯୋଡ଼ି ବନ୍ଧନ ଦିଅ ବେଗେ ଫେଡ଼ି। ସ୍ୱଭାବେ ବିପ୍ର ଗୁରୁଜନ ବିଶେଷ ଗୁରୁକ ନନ୍ଦନ। ରହସ୍ୟ ଧନୁର୍ବେଦ ଗ୍ରାମ ବିସର୍ଗ ସଂହର ସଙ୍ଗମ। ସକଳ ଅସ୍ତ୍ରଶାସ୍ତ୍ର କଳା ଯେ ଗୁରୁ ରୂପେ ଶିକ୍ଷା ଦେଲା। ସେହି ଯେ ପୁତ୍ର ରୂପେ ଜାତ ଆତ୍ମାରୁ ଆପଣା ସମ୍ଭୂତ। ସ୍ୱାମୀର ତନୁ ଅଧେ ଘେନି ଜଗତେ ଏହାର ଜନନୀ। ଏ ତୋର ଧର୍ମ ଗୁରୁକୁଳ ଏହାକୁ ଭଲେ ପ୍ରତିପାଳ। ଏହାର ଗୌତମୀ ଯେ ମାତା ସେ ପୁଣ୍ୟବତୀ ପତିବ୍ରତା। ରୋଦନ କରୁ ଯେ ଦୁଃଖେ ମୋହରି ପରି ପୁତ୍ର ଶୋକେ। କ୍ଷତ୍ରିୟ ଯେବେ ମୂଢ଼ପଣେ କୋପ କରଇ ବିପ୍ରଗଣେ। ସେ କୋପେ ନିଜ କୁଳ ଦହେ ଏଣୁ କେ ବିପ୍ର ହିଂସା ବହେ। ଶ୍ରୀସୁତବାଚ ଦ୍ରୌପଦୀ ଧର୍ମନିଷ୍ଠ ବାଣୀ ହରଷେ ଯୁଯୁଷ୍ଠିର ଶୁଣି। ମୌନେ କିଛି ନ କହିଲେ ସେ ଧର୍ମ ଅନ୍ତରେ ଜାଣିଲେ। ଶୁଣି ସକଳ ସହଦେବ ସାତ୍ୟକୀ ଅର୍ଜୁନ ପାଣ୍ଡବ। ଦେବକୀ ପୁତ୍ର ଆଦି କରି କୁନ୍ତି ସମେତେ ଯେତେ ନାରୀ। ସେଠାରେ ଯେତେ ଜନ ଥିଲେ ଏକଥା ସମର୍ଥନ କଲେ। ଏହାଙ୍କ ମଧ୍ୟ ଭୀମସେନ କ୍ରୋଧରେ ବୋଲଇ ବଚନ। କୂପେ ଅନାଇ କୃଷ୍ଣ ମୁଖେ କହଇ ଅତି ମନ ଦୁଃଖେ। ତୀକ୍ଷଣ ଖଡ୍ଗେ କାଟି ଶିର ଏହାଙ୍କୁ ନରକୁ ଧର। କି ପ୍ରୟୋଜନ କିସ ଅର୍ଥେ ଏ ପାପୁ ତରିବ କେମନ୍ତେ। ଶୟନ ଶିଶୁ ବଧ କଲା ସ୍ୱଭାବେ ବଂଶୁ ବଂଶୁ ମଲା। ଦ୍ରୌପଦୀ ତୁଲେ ଚକ୍ର ପାଣି ଏ ଧର୍ମ ଭୀମୁ ମୁଖୁ ଶୁଣି। ଅଳ୍ପ ହସି ଭାବଗ୍ରାହୀ କହନ୍ତି ଅର୍ଜୁନକୁ ଚାହିଁ। ଶ୍ରୀ ଭଗବାନ ଉବାଚ ମରଣ ଉଚିତ ଏହାର ୟାକୁ ନ ରଖ ବୀରବର। ଯେ ଆତତାୟୀ କର୍ମ କରେ ଅଧର୍ମ ଯୁଦ୍ଧେ ଶସ୍ତ୍ର ଧରେ। ଜୀବନ ଥାଉ ସେ ମରନ୍ତି ଅନ୍ତେ ସେ ନରକେ ପଡ଼ନ୍ତି। ଏବେ ମୋହର ବୋଲ କର ଯେ ଧର୍ମ ଉଚିତ ଏହାର। ଦ୍ରୌପଦୀ ପୁତ୍ର ଶୋକ ବେଳେ ତୁ ଯେ କହିଲୁ ଅବହେଳେ।
ତୋହର ପୁତ୍ର ଶତ୍ରୁ ମାରି ଶିରେ ଚରଣ ପୂଜା କରି ଖଣ୍ଡିବ ପୁତ୍ର ଶୋକ ତେବେ ମୋର ବଚନ କର ଏବେ ଶସ୍ତ୍ରେ ହାର ତେଜ ହର ଜୀବନ ମୃତ ପ୍ରାୟ କର ଶାନ୍ତି ଲାଞ୍ଚନ ଏ ବିହରୁ ଏ ବିପ୍ର କେବେ ହେନ ମରୁ ଶୋକ ନ ଥାଉ କୃଷ୍ଣାଚିତେ ଏକଥା କର ଭୀମ ମତେ ଏକଥା ମୋହର ସମ୍ବତ ଶୁଣି ଅର୍ଜୁନ କୃତ କୃତ୍ୟ ତକ୍ଷଣେ ଉଠି କୋପ ଭରେ ତୀକ୍ଷଣ ଖଡ୍ଗ ଘେନି ଘରେ କେଶ ଧଇଲା ବାମ ହସ୍ତେ ମଣିଏ ଥିଲା ତାର ମାଥେ ଖଡ୍ଗ ଯେ ଘେନି ଦୃଢ଼ ମୁଷ୍ଟି ମଣି ସହିତ ଶିଖା କାଟି ଆଣି ସ୍ଥାପିଲା ବାହୁବଳେ ଦ୍ରୌପଦୀ ଦେବୀ ପାଦ ତଳେ ତକ୍ଷଣେ ବନ୍ଧନ ଫେଡ଼ିଲା ଦ୍ରୌପଦୀ ତା ମୁଖ ଚାହିଁଲା ବାଳକ ହତ୍ୟା ଦୋଷେ ଛନ୍ନ ମଳିନ ଦିଶେ ତା ବଦନ ମଣିହରଣେ ତେଜ ଗଲା ନଗରୁ ବେଗେ ପଳାଇଲା ବେଶ ବିବେଶ କରି ହରି ତାଙ୍କୁ ବାହାରୁ ଦେଶୁ କରି ବ୍ରାହ୍ମଣ ପ୍ରାଣେ ଏହି ମତେ ମରଣ ଲଭନ୍ତି ଜୀବନ୍ତେ ଦ୍ରୋଣକୁ ମର ଶାସ୍ତି ଦେଇ ଜ୍ଞାନ୍ତି ବାନ୍ଧବ ରୁଣ୍ଡ ହୋଇ ସର୍ବେ ଆକୁଳ ପୁତ୍ର ଶୋକେ ବାଳକେ ଘେନି ଏକେ ଏକେ ଦହନ କଲେ ଦୁଃଖ ମନେ ଏବେ ଶୁଣ ମୁନି ଜନେ ସୁଜନ ହିତେ ଭାଗବତ ଭିଆର ସମୟ ଗୀତ ପ୍ରଥମ ସ୍କନ୍ଦ ଭାଗବତେ ସୁଜନ ଜନଙ୍କର ହିତେ ଅମୃତ କୃଷ୍ଣର ଚରିତ କହଇ ବିପ୍ର ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ ସଂହିତାୟାଂ ବୟାସିକ୍ୟଂ ପ୍ରଥମ ସ୍କନ୍ଧେ ଦ୍ରୋଣିଦଣ୍ଡେ ନାମो ସପ୍ତମୋऽଧ୍ୟାୟ हरि ओम तत्सत् हरि ओम तत्सत् हरि ओम तत्सत् अष्टमोऽध्याय श्रीसुत उवाच कहन्ति सुत ब्रह्म बेता शुणः मुनि शुद्ध चेता सकळे मिशि दुःख शोके मिलिले गंगार उदके मृत्युदक दान अर्थे द्रौपदी कुंतीर समेते अपर जेते नारी गणे सकळे शोक निवारणे गंगार तीरे शोक मने मिलिले सर्व बंधुजने धर्मनंदन भीमसेन अंबिका सुत जे अर्जुन गांधारी सुत शोके कांदी धरणी लोटिबा द्रौपदी एमंते सर्वे मने दुखी कुंती कांदई अश्रुमुखी विकले करन्ति रोदन पुत्र मरण शोकाच्छन व्यास समेते सर्वमुनि कृष्ण बसिले संगे घेनी धर्म पुराण इतिहासे मुनि जे कहन्ति विश्वासे मिथ्या संसार विष्णु माया के सत्य करी पारे हा कालर क्रीड़ा ए जगत कालकु के अछि समर्थ सृजी पालई पुणी हरे काल क्रीड़ई ए संसारे ताहार प्रिया प्रीति नाही मिछ ए सत बोली होई शोक हरिले नारायण एबे हे शुण मुनिगण दृष्ट राजाए संगे थिले मने कुतर्क भाव बळे ताहांकु प्रभु माया करी अर्जुन गांडीबे संहारी
ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ, ଅବନି ଭାରା ନିବାରିଲେ। ଉତ୍ତମ ତିନି ଅଶ୍ୱମେଧ, କରାଇ ସକଳ ସମ୍ପଦ। ରାଜାର ନାମ ମହିତଳେ, ଇନ୍ଦ୍ରର ପାଏ ସମ୍ପାଦିଲେ। ପଣ୍ଡୁପୁତ୍ରଙ୍କୁ କରି ଭାବ, ସଙ୍ଗତେ ସାତ୍ୟକୀ ଉଦ୍ଧବ। ବ୍ୟାସ ସଙ୍ଗତେ ଯେତେ ମୁନି, କୃଷ୍ଣ ପୂଜିଲେ ଭାବ ଘେନି। ସନ୍ତୋଷେ ସର୍ବମୁନି ଗଣେ, ପୂଜିଲେ ଶ୍ରୀକୃଷ୍ଣ ଚରଣେ। ତାହାଙ୍କୁ ମାଗି ଅନ୍ୟ ଜାନ, ରଥ ସାଜିଲେ ଭଗବାନ। ଦ୍ୱାରିକା ଯିବେ ନର ହରି, ବଜାଇ ମଙ୍ଗଳ ମହୁରୀ। ଏବେ ହେ ଶୁଣ ସର୍ବମୁନି, ଉତ୍ତରା ବିରାଟ ନନ୍ଦିନୀ। ଥିଲା ଯେ ଅଭିମନ୍ୟୁ ଅନ୍ତେ, ପତି ମରଣେ ଶୋକ ଚିତେ। ବିଧିରେ ତାହାର ଗର୍ଭବାସ, କୁନ୍ତି ଦ୍ରୌପଦୀ ମନ ତୋଷ। ତାର ଗର୍ଭକୁ କୋପ କଲା, କାନନେ ଦ୍ରୋଣ ଗୁରୁ ବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ, ଲୁଚିଲା ଘୋରେ ବନେ ଯାଇ। ସହି ନ ପାରି ଅଭିମାନେ, କୋପ ବସିଲା ତାର ମନେ। ସଂକଳ୍ପ କରି ଗଙ୍ଗା ଜଳେ, ଧନୁକୁ ଧରି କୋପା ନଳେ। ମନ୍ତ୍ର ଉଚ୍ଚାରି ବ୍ରହ୍ମଶର, କହଇ ଦ୍ରୋଣଙ୍କ କୁମର। ତୁଜେ କଠୋର ଶସ୍ତ୍ରବର, ଅବନୀୟ ପାଣ୍ଡବା କର। ଏମନ୍ତେ ପେଶିଲା ନାରାଚ, ଗଗନ ଜହ୍ନେର ବିତେଜ। ବିଶ୍ୱ ଆକାଶ ଆବରିଲା, ତାତେ ଯେ ଭୁବନ କମ୍ପିଲା। ଗଗନ ଘୋଟି ସେ ଆସଇ, ଦେଖି ଉତ୍ତରା ଭୟ ପାଇ। ଧାମଇ ପ୍ରାଣର ବିକଳେ, କେଶବସନ ଅସମ୍ଭାଳେ। ବିକଳେ ବେନି କର ତୋଳି, ଡାକଇ ରଖ ବନମାଳି। ହେ ଦେବ ଦେବ ଜଗନ୍ନାଥ, ଭାରା ନିବାରେ ତୋର ଜାତ। ଅନାଥ ନାଥ ଭାବଗ୍ରାହୀ, ଘୋର ସଙ୍କଟୁ କର ତ୍ରାହି। ତୋତହୁଁ ନ ଜାଣଇ ଆନ, ନିର୍ଭୟ ସଙ୍କଟ ଭଞ୍ଜନ। ଏ ଯେ ଗଗନ ମାର୍ଗେଶ୍ୱର, ଆସଇ ଜହ୍ନେ ଦିବାକର। ପାଣ୍ଡବ କୂଳ ଏ ହରିବ, ଏହାଙ୍କୁ କେବା ନିବାରିବ। ତୋର ଶରଣେ ଗଲି ମୁହିଁ, ହେ ପ୍ରଭୁ ରଖ ଭାବଗ୍ରାହୀ। ଏ ଗର୍ଭର ବିତଳେ ଥାଉ, ମୋର ଜୀବନ ବାଣ ଦହୁ। ଉତ୍ତରା ବାକ୍ୟେ କର୍ଣ୍ଣ ଶୁଣି, ଜାଣିଲେ ପ୍ରଭୁ ଚକ୍ରପାଣି। ଦ୍ରୋଣ କୁମର ଅପମାନେ, ଲୁଚି ଯେ ଥିଲେ ଘୋର ବନେ। ମନ୍ତ୍ରୀ ନାରାଚ ବ୍ରହ୍ମଶର, ପ୍ରହାର କରି କୋପ ଭର। ମେଦିନୀ ପାଣ୍ଡବା କର, ମୁହିଁ କରିବି ପ୍ରତିକାର। ଏମନ୍ତ କୃଷ୍ଣ ମୁଖୁ ଶୁଣି, ଅର୍ଜୁନ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକେ ଏକେ, ପଞ୍ଚନାରାଜ ଶସ୍ତ୍ର ମୁଖେ। ମାରି ଚାହିଁଲା କୃଷ୍ଣ ମୁଖ, ଅନ୍ତେ କହଇ କୃଷ୍ଣ ରଖ। ତାହା ଜାଣିଲେ ନର ହରି, ତକ୍ଷଣେ ଚକ୍ରକୁ ସୁମରି। ବୋଇଲେ ଶୁଣ ସୁଦର୍ଶନ, ରଖ ତୁ ପାଣ୍ଡବ ଜୀବନ। ବେଗେ ସେ କୃଷ୍ଣ ଆଜ୍ଞା ପାଇ, ତହିଁ ପାଣ୍ଡବ ପାଞ୍ଚ ଭାଇ। ତାହାଙ୍କୁ ବେଗେ ଆବରିଲା, ଗୋବିନ୍ଦ କରେ ବିଜେ କଲା। ତକ୍ଷଣେ ଚକ୍ର କୃଷ୍ଣ ଧରି, ଉତ୍ତରା ଗର୍ଭକୁ ଆବରି। ସେ ମାୟାଧର ଚକ୍ର ପାଣି,
କେହୁଁ ପାରିବ ପରିମାଣି। ସ୍ୱଭାବେ ସେହି ବ୍ରହ୍ମଶର ତାହାଙ୍କୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂହରି ଗର୍ଭକୁ ରଖିଲେ ମୁରାରି। ଯାହାର ମାୟା ଏ ସଂସାର ଉତ୍ପତ୍ତି ପାଳନ ସଂହାର। ଯେ ବ୍ରହ୍ମଶସ୍ତ୍ର ଯହୁଁ ଗଲା ପାଣ୍ଡବ ଗୋବିନ୍ଦ ରଖିଲା। ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣାଉତରା ସଙ୍ଗେ ଘେନି। ପଞ୍ଚପୁତ୍ରକୁ ଘେନି ଆଗେ ପଡ଼ିଲା କୃଷ୍ଣ ପାଦ ଯୁଗେ। କାତର ଯୋଡ଼ିବେନି ପାଣି କଣ୍ଠ କୁଣ୍ଠିତ କହେ ବାଣୀ। କୁନ୍ତି ଉବାଚ କହଇ କୃଷ୍ଣ ମୁଖ ଚାହିଁ ଭୋନାଥ କର ମୋତେ ତ୍ରାହି। ଭୋନାଥ ନମୁ ତୋ ପୟର ଆଦି ପୁରୁଷ ବିଶେଶ୍ୱର। ପ୍ରକୃତି ପରେ ତୋର ବାସ ତେଣୁ ପ୍ରାଣୀଙ୍କ ପ୍ରକାଶ। ଜନ୍ତୁକ ଅନ୍ତରେ ବାହାରେ ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା ଜୀବ ସ୍ୱରୂପେ ଥାଉ ଏକା। ଇନ୍ଦ୍ରିୟ ତୁଲେ ଭୋଗ କରି ଅବ୍ୟୟ ଆତ୍ମା ରୂପେ ପୁରୀ। ତୋହର ମାୟା ଯାର ଚିତେ ସେ ତୋତେ ଜାଣିବ କେମନ୍ତେ। ନଟଙ୍କ ମଧ୍ୟ ଯେ ନାୟକ ସେ ଯେନେ ନାଟେ ମୋହେ ଲୋକ। ନାନା କାଛେଣି ସେ ଭିଆଇ ନୃତ୍ୟକାରକୁ ଯେ ନଚାଇ। ଦେଖନ୍ତା ପ୍ରାଣୀ ମନ ମୋହେ ସତ୍ୟ ବିଚାର କିଛି ନୁହେଁ। ପରମହଂସ ଦୀକ୍ଷା ଗୁଣେ ନିର୍ମଳ ଚେତା ମୁନିଗଣେ। ଦୃଢ଼ ଭକତି ଯୋଗ ମତେ ତୋ ପାଦ ସେବା ବିରତେ। ଭକ୍ତି ଯୋଗର ଏ ବିଧାନ କାହୁଁ ଦେଖିବ ଅନ୍ୟଜନ। ତୁ ନାଥ କୃଷ୍ଣ ଅବତାରେ ପ୍ରକାଶି ବସୁଦେବ ଘରେ। ଦେବକୀ ଗର୍ଭରେ ସମ୍ଭୂତ ତୋ ନାମ ବାସୁଦେବ ଖ୍ୟାତ। ସକଳ ଜନ୍ତୁ ହୃଦଗତ ତୋର ପ୍ରକାଶ ଆତ୍ମା ମତ। କୁମାର ରୂପେ ନନ୍ଦ ଘରେ ତୋର ବିଜୟ ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳି ପର୍ବତ ଗୋବର୍ଦ୍ଧନ ତୋଳି। ରଖିଲୁ ଗୋପର ସମ୍ପଦ ଏଣୁ ଯେ ତୋ ନାମ ଗୋବିନ୍ଦ। ପ୍ରଳୟ ଜଳେ ତୋର ବାସ ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜମାଳି ତୋର ଗଳେ ବିହରୁ ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ ବନ୍ଦିରେ ଥିଲେ ଶୋକ ଭରେ। ମୁଁ ପଞ୍ଚପୁତ୍ର ଘେନି ଏବେ ବନେ ବଞ୍ଚଇ ଦୁଃଖ ଭାବେ। ଦେବକୀ ପ୍ରାୟ ମୋତେ କରି ଅଶେଷ ଖଣ୍ଟକୁ ଧରି। ଭୀମକୁ ବିଷ ଲଡୁ ଦେଲେ ସେବେଳେ ତୁ ରଖିଲୁ ଭଲେ। ଯତୁର ଘରେ ଅଗ୍ନି ଜଳୁ ରଖିଲୁ ପରମ ଦୟାଳୁ। ଜରେ କୁମ୍ଭୀର ଆଦି ଯେତେ ରାକ୍ଷସ ମିଳିଲେ ବନସ୍ତେ। ପଶା ଖେଳରେ ରାଜ୍ୟ ହାରି ନେଲେ ଦ୍ରୌପଦୀ କେଶ ଧରି। ବିବସ୍ତ୍ର କଲେ ସଭା ତଳେ ତହିଁ ରଖିଲୁ ଯେତେବେଳେ। ପୁଣି ଅଜ୍ଞାତ ବନବାସେ ବନେ ବଞ୍ଚିଲୁ ନାନା କ୍ଲେଶେ। ଯୁଦ୍ଧେ ଦୁର୍ଜନ ବଳ ନାଶୁ ତୁ ନାଥ ଆମ୍ଭକୁ ଆଶ୍ୱାସୁ। ଦ୍ରୋଣ କୁମର ବ୍ରହ୍ମଶର ତହୁଁ ରଖିଲୁ ବଂଶ ମୋର। ଏଣୁ ବିପତ୍ତି ନ ରହଇ ଯେ ମୁଖେ ତୋ ନାମ ଧରଇ।
ତୋହର ଦର୍ଶନ ଫଳେ ଏ ଜୀବର ହୋଇ ନିଶ୍ଚଳେ ପରମ ମୋକ୍ଷ ଲଭେ ଦାସ ତୁ ନାଥ ଭକ୍ତଙ୍କ ବିଶ୍ୱାସ ଉତ୍ତମ କୂଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ ବୁଢ଼ଇ ମତ ଗର୍ବ ଚିତେ ସେ ତୋତେ ଜାଣିବ କେମନ୍ତେ ତୁ ନାଥ ଜଗତ ଜୀବନ ଆଦି ପୁରୁଷ ନିରଞ୍ଜନ ଭକ୍ତ ଜନଙ୍କ ଅର୍ଥେ ତୁହି ପ୍ରକୃତି ତୋତେ ନ ଜାଣଇ ତୁ ନାଥ ଆତ୍ମା ରାମ ମତ ନମଇ କୈବଲ୍ୟର ନାଥ ତୁ ନାଥ କାଳ ରୂପ ହେଉ ଅନାଦି ନିଧନ ବୋଲାଉ ସମେତୁ ସବୁ ସର୍ବଦେହେ ପ୍ରାଣୀଏ ତୋର ମାୟା ମୋହେ ଭଜନ୍ତି ଅନ୍ୟ ଅନ୍ୟ ଭାବେ ବଳି ଯେ ସନେ କଳି ଯୁଗେ ତୋର ମହିମା କେ ଜାଣିବ ଶରୀର ବହି ବ୍ରହ୍ମା ଶିବ ତୋର ରଚିତ ଭଗବାନ ଏ ନର ଲୋକେ ବିଡ଼ମ୍ବନ ତେଣୁ ତରିପୁ ମିତ୍ର ନାହିଁ ପ୍ରାଣୀ ଜାଣିବେ ତୋତେ କାହିଁ ତୁ ବିଶ୍ୱ ମାୟା ନର ହରି ନିଜ ମାୟାର ଦେହ ଧରି ପଶୁଙ୍କ ଘର ହେଉ ଜାତ ଋଷିଙ୍କ ଘରେ ଋଷି ସୁତ ଜଳଜନ୍ତୁକ ମଧ୍ୟେ ତୁହି ବିହରୁ ମୀନ ରୂପେ ବହି ଏକଥା ଲୋକେ ବିଡ଼ମ୍ବନ ତୁ ଆତ୍ମା ଆଦି ନିରଞ୍ଜନ ଦଧି ମନ୍ଥନ ବେଳେ ଧରି ରୋଳେ ବାନ୍ଧିଣ ନନ୍ଦ ନାରୀ ପଛେ ଲୁଚାଉ ଛାଟ ଗୋଟି ତା ଦେଖି ଭୂମିରେ ତୁ ଲୋଟି ଚକ୍ଷୁରଞ୍ଜନ ଘଷି କରେ କାନ୍ଦି ପଡ଼ିଲୁ ତୁ ପୟରେ ତୋ ନାମ ଚିତ୍ତ ଭୟ ହର କିମ୍ପା ତୋ ଯଶୋଦାକୁ ଡର ତୁ ଦେବ ଯୋଗ ମାୟା ଅଂଶେ ଜନ୍ମିଲୁ ଯଦୁ ରାଜା ବଂଶେ ସ୍ୱଭାବେ ଜନ୍ମ ନାହିଁ ତୋର ଯେଣୁ ଖଣ୍ଡିବୁ ଭୂମି ଭାର ଏଣୁ କଳ୍ପନ୍ତି ସାଧୁ ଜନ ମଳୟ ଯେ ସନେ ଚନ୍ଦନ ତୋ ଜନ୍ମ କରି ଅନୁମାନ ଅପରେ ଯେତେ ସାଧୁ ଜନ ବୋଲନ୍ତି ବସୁଦେବ ଘରେ ଜନ୍ମିଲା ଭାରି ହରଣରେ ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର ହରି ତେଣୁ ଦେବକୀ ଗର୍ଭେ ଜାତ ତୁ ଅଟୁ ଅନାଥର ନାଥ ଅସୁରଙ୍କର ଡରେ ମହି ବ୍ରହ୍ମା ସମୀପେ ଦୁଃଖ କହି ତାହାର ଅର୍ଥେ ପଦ୍ମାସନ ଗଲେ ତୋହର ସନ୍ନିଧାନ ସର୍ବେ ଦେବଙ୍କୁ ଘେନି ଗଲେ ତୋର ଚରଣେ ସ୍ତୁତି କଲେ କହିଲେ ତୋ ଚରଣେ ତଳେ ନିବ ବୁଡ଼ଇ ଜେହ୍ନେ ଜଳେ ତେମନ୍ତ ବୁଡ଼ିଲା ଧରଣୀ ୟାକୁ ରଖ ଚକ୍ର ପାଣି ତେଣୁ ତୁ ନର ରୂପ ଧରି ଭୂମି ମଣ୍ଡଳେ ଅବତରି ଅବିଦ୍ୟା କର୍ମା କର୍ମ ବଳେ ପ୍ରାଣୀ ଏ ଜାତ ଭବ ଜଳେ ଅତି ହିଁ କ୍ଲେଶ ତାଙ୍କ ଦେହି ତାହାଙ୍କୁ ଧାରିବା ପାଇଁ ଧ୍ୟାନ ପ୍ରବଣ ମନ୍ତ୍ର ଗୁରୁ ତେଣୁ ମହିମା କଳ୍ପତରୁ ତୋର ରଚିତ କର୍ଣ୍ଣେ ଶୁଣି ତୋହର ନାମ ମୁଖେ ଭଣି ମନ ବଚନ ତୋତେ ଦିଅନ୍ତି ହର୍ଷେ ପୁଲକ ଲୋମ ପନ୍ତି ଏଣୁ ପସନ୍ତି ତୋ ଚରଣେ ନିଶ୍ଚିନ୍ତେ ଧ୍ୟାନ ସୁମରଣେ ତୋର ଚରଣେ ଥାଉ ରଖେ ଭବ ପ୍ରମାଦୁତର ମୁଖେ ସେ ପଦେ ପଶିଲି ଶରଣ ମୋତେ ନ ଛାଡ଼ ନାରାୟଣ ତୋର ସହାୟ ଏହି ମତେ
ପାଇବି ମୁଁ ଜନ୍ମ ଜନ୍ମାନ୍ତେ। ମୋ ସହୋଦରପଣେ ହରି ଜନ୍ମ ଜନ୍ମାନ୍ତେ ଅବତରି। ତୋତେ କହନ୍ତି ସୁତେ ଧ୍ୟାନ ତୋ ତହୁଁ ନ ଜାଣନ୍ତି ଆନ। ଦ୍ରୋହ ଯେ କରି ରାଜକୂଳେ ପଶିଲେ ତୋର ବାହୁବଳେ। କେବଳ ନାମ ରୂପ ତୋର ମୋର ପୁତ୍ରଙ୍କୁ ସୁଖ ଘର। ଯେ ତୋର ରୂପ ଚିତେ ଚିନ୍ତି ଏ ଭବ ଜଳେ ନ ବୁଡ଼ନ୍ତି। ତୋ ରୂପ ନ ଦେଖି ନୟନ ଇନ୍ଦ୍ରିୟ ଗଣେ ଆତ୍ମା ଜେହ୍ନେ। ଏ ମହି ତୋର ପାଦ ଲାଗି କେମନ୍ତେ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଯିବ ବିଧବା ପ୍ରାୟ କେ ଦିଶିବ। ଏହାର ଗର୍ଭେ ଯେତେ ଜନ ଗ୍ରାମ ଔଷଧ ଗିରିଗଣ ସମୁଦ୍ର ଆଦି ଜଳସ୍ଥାନେ ବଞ୍ଚନ୍ତି ତୋ ଚରଣ ଧ୍ୟାନେ। ସେ ବିଶେଶ୍ୱରର ତୁ ଈଶ୍ୱର ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୂଳେ ବୃଷ୍ଣି ବଂଶେ ମୁଁ ଯେ ବନ୍ଧନ ଦୃଢ଼ ପାଶେ। ତୁ ଯେବେ ଶରଣ ସୋଦର ଏ ସ୍ନେହ ପାଶ ଦୂର କର। ଭୋନାଥ ଶ୍ରୀ ମଧୁସୂଦନ ତୋର ଚରଣେ ମୋର ଧ୍ୟାନ। ସର୍ବ ବିଷୟ ଦୂରେ ଚିନ୍ତି ତୋର ଚରଣେ ରହୁମତି। ଗଙ୍ଗାର ସ୍ରୋତେ ସର୍ବବଂଶେ ଯେ ସନେ ସିନ୍ଧୁ ଜଳେ ମିଶେ। ଶ୍ରୀକୃଷ୍ଣ କୃଷ୍ଣ ସଖା ତୁହି ଦୃଷ୍ଣ ନାଶନେ ତୋର ଦେହି। ଅବନି ରଖି ଆଦି ମୂଳ ନାସିଲୁ ଦୃଷ୍ଟ କ୍ଷତ୍ରୀ କୂଳ। ତୋତେ ଚିନ୍ତିଣ ସେ ତରନ୍ତି ନିଶ୍ଚିନ୍ତେ ତୋ ଦେହ ପଶନ୍ତି। ଗୋବିନ୍ଦ ଶରଣ ସୋଦର ଭକ୍ତଜନଙ୍କ ସୁଖ ଘର। ତୋ ଅବତାର ଏ ଜଗତେ ଗୁରୁ ବ୍ରାହ୍ମଣ ଦେବ ହିତେ। ଅଖିଳ ଗୁରୁ ଯୋଗେଶ୍ୱରେ ଭୋନାଥ ଶରଣ ତୋହରେ। ସୁତ କହନ୍ତି ମଞ୍ଜୁ ବାଣୀ କୁନ୍ତି ବଚନ କରଣ ଶୁଣି। ଶ୍ରୀ ସୁତ ଉବାଚ ଅଳପ ହସି ଦାମୋଦର କୋମଳ ବଚନ ଗଭୀର। କହିବି ସତ୍ୟ ଏ ବଚନ କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି ଅନ୍ଧ ଗାନ୍ଧାରୀଙ୍କୁ ଆଶ୍ଵସି। ବ୍ୟାସ ସହିତ ମୁନି ଗଣେ ସଙ୍ଗତେ ଘେନି ନାରାୟଣେ। ନିକଟେ ବସି ଏକେ ଏକେ ବୋଧିଲେ ଇତିହାସ ବାକ୍ୟେ। ବିଷ୍ଣୁ ମାୟାରେ ମନ ଛନ୍ନ ଏ ନ ବୁଝେ କୃଷ୍ଣର ବଚନ। ପୁଣି କ୍ଷଣକେ ଜ୍ଞାନ ପାଇ କୃଷ୍ଣର ମୁଖକୁ ଅନାଇ। କପାଳେ ଦେଇ ବେନିକର କହଇ ରାଜା ଯୁଧିଷ୍ଠିର। ଯୁଧିଷ୍ଠିର ଉବାଚ ଶୁଣ ହେ ପ୍ରଭୁ ଦାମୋଦର ମୁଁ ରାଜା ଧର୍ମର କୁମାର। ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଅଜ୍ଞାନ ବୁଦ୍ଧି ମୋର ମୁଁ ମଡ଼ ଦୁଷ୍ଟ ଦୁରାଚାର। ଏ ମିଛ ଦେହ ସତ୍ୟ କରି ଅନେକେ ଅକ୍ଷୋହିଣୀ ମାରି। ବାଳକ ମିତ୍ରେ ବନ୍ଧୁ ପୁତ୍ର ପିତୃଭାତୃ ଯେ ଗୁରୁ ସୁତ। ଏମାନ ନାସି ଅବିବେକେ ନିଶ୍ଚୟ ପଡ଼ିବି ନରକେ। ପଡ଼ିଲି କର୍ମର ଆୟତେ କେବେ ହେ ମୋକ୍ଷ ନାହିଁ ମୋତେ। ହେମନ୍ତ ଶାସ୍ତ୍ରର ବଚନ ଯେ ଧର୍ମ କହେ ମୁନି ଜନ। ରାଜା ବିଷये ଶତ୍ରୁ ବଧେ ଦୋଷ କି ନ ଲାଗେ ପ୍ରସିଦ୍ଧେ। ଏକଥା ମୋତେ ବୋଧ ନୁହେଁ ସକଳ ଘଟେ ହରି ରହେ। ଆତ୍ମା ସମ୍ବଧେ ନାହିଁ ଧର୍ମ ଏଟି ଅବିଦ୍ୟା ମୋର କର୍ମ। ବନ୍ଧୁ ବାନ୍ଧବ ନ ପ୍ରମାଣୀ ସଂଗ୍ରାମେ ମଲେ ଯେତେ ପ୍ରାଣୀ।
ତାଙ୍କ ମରଣେ ଜନ ଗୃହେ ଦିନ ବଞ୍ଚନ୍ତି ଶୋକ ମୋହେ। ତହୁଁ ଯେ ତାପ ଉପୁଜିବ କାହାକୁ ଅବା ଭୋଗ ହେବ। ଦେହେ ଲାଗିଲା ପଙ୍କ ଯେହ୍ନେ ନ ଛାଡ଼େ ପଙ୍କ ପ୍ରକ୍ଷାଳନେ। ମଦ୍ୟକୁ ଦେହେ ଆଣି ବୋଳି ମଦ୍ୟ ଯୋଷନେ ତାପ ଖାଳି। ପ୍ରାଣୀର ବଦ୍ଧ ପ୍ରାଣୀ ହିତେ ତାହୁଁ ତରିବ ଯଜ୍ଞ ମତେ। ଏମନ୍ତେ କୃଷ୍ଣର ଅଗ୍ରତେ ରାଜା କହିଲେ ନାନା ମତେ। ତକ୍ଷଣେ ପ୍ରଭୁ ନର ହରି ମାୟାରେ ତାର ମନ ହରି। ପଞ୍ଚ ପାଣ୍ଡବ ସଙ୍ଗେ ଘେନି କିଛି ନ କହି ହେଲେ ତୁନି। ସେ ମାୟାଧର ପାଦ ଗତେ ନମଇ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାं ସଂହିତାୟାं ବୈୟାସିକ୍ୟं ପ୍ରଥମସ୍କନ୍ଧେ ପରୀକ୍ଷିତ ରକ୍ଷणे କୁନ୍ତିସ୍ତବ ନାମ ଅଷ୍ଟମୋଧ୍ୟାୟ। ହରି ଓಂ ତତ୍ସତ୍। ହରି ଓಂ ତତ୍ସତ୍। ହରି ଓಂ ତତ୍ସତ୍। ନବମୋଧ୍ୟାୟ। ଶ୍ରୀସୁତ ଉବାଚ। ସୁତ କହନ୍ତି ସାବଧାନେ ଏବେହ ଶୁଣ ମୁନିଜନେ। ଏମନ୍ତେ ପ୍ରାଣୀ ବଧେ କ୍ଷୀଣ ହୋଇଣ ଧର୍ମର ନନ୍ଦନ। ସକଳ ଶାସ୍ତ୍ରେ ଜ୍ଞାନର୍ଥେ ସକଳ ଧର୍ମ ଜ୍ଞାନର୍ଥେ ବିଜୟ କଲେ କରଥେ। ଯୁଦ୍ଧ ଭୂମିକା ସାଜି ସାଜ ସଙ୍ଗତେ ଘେନି ଦେବରାଜ। ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେ ଝାରଥେ। ଉତ୍ତମ ଅଶ୍ୱ ନିୟୋଜିତ ସ୍ୱଭାବେ ରତ୍ନ ବିଭୂଷିତ। ତାହାଙ୍କ ରଥେ ବିପ୍ର ଗଣେ ବିଜୟ କଲେ ତତକ୍ଷଣେ। ଗୋବିନ୍ଦ ଅର୍ଜୁନ ସଙ୍ଗତେ ବସିଲେ ନନ୍ଦୀ ଘୋଷ ରଥେ। ପାଣ୍ଡବ ମଧ୍ୟେ ଚକ୍ରଧର କିଅ ବା ଦେବା ପଟାନ୍ତର। ଗୁହ୍ୟକ ଗଣ ମଧ୍ୟେ ଗତେ କୁବେର ପ୍ରକାଶ ଯେମନ୍ତେ। ଗୁହ୍ୟ କଣକ ମଧ୍ୟେ ଗତେ କୁବେର ପ୍ରକାଶ କେମନ୍ତେ। ଗୁହ୍ୟକ ଗଣ ମଧ୍ୟ ଗତେ କୁବେର ପ୍ରକାଶ ଚେମନ୍ତେ। ଏମନ୍ତେ କୁରୁକ୍ଷେତ୍ର ଗଲେ ପାଣ୍ଡବେ ଗୋବିନ୍ଦର ତୁଲେ। ସରଶୟନେ ଗଙ୍ଗାସୁତ ଦେଖିବା ଅର୍ଥେ ଉପଗତ। ଅବନୀ ପରେ ମୋହଗତ ମହାକ୍ଷତ୍ରିୟ ତପୋବନ୍ତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ବ୍ରାହ୍ମଣେ ମିଳିଲେ ତକ୍ଷଣେ ବ୍ୟାସ ସಮೇତ ମୁନିଗଣେ। ଅପର ଯେତେ ରାଜଋଷି ମିଳିଲେ କୁରୁକ୍ଷେତ୍ରେ ଆସି। ପର୍ବତ ନାମେ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି। ବାଦରାୟଣ ବୁଦ୍ଧ ଦଶ ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ। ପରମ ଜ୍ୟୋତି ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରସଦମ ଜାବାଳି ଯମଦଗ୍ନି ମଧ୍ୟ କପିଳ ଗୌତମ ପ୍ରସିଦ୍ଧ। ଅତ୍ରି କୌଶିକ ଭଦ୍ରସେନ କୌଚ୍ଛସ ଅଗ୍ନିର ନନ୍ଦନ। ନିର୍ମଳ ତେଜା ବ୍ରହ୍ମଚାରୀ ମିଳିଲେ ଶୁକ ଆଦି କରି। ଏମନ୍ତେ ସର୍ବ ମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ।
ମୁନିଙ୍କୁ ଦକ୍ଷିଣ ପଚାରି ଶୟନେ ପ୍ରଣମିତ କରି ଧର୍ମଜ୍ଞ ଗଙ୍ଗାର କୁମର ଯେ ଦେଶ କାଳେ ରିପୁହର ତେଣୁ ପୂଜିଲେ ଏକେ ଏକେ ମୁନିଙ୍କ ଦୃଢ଼ ମାନସିକେ କୃଷ୍ଣଙ୍କୁ ହୃଦୟ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ ଯେ ହରି ଜଗତ ଈଶ୍ୱର ଅନାଦି ଧର୍ମ ନିରାକାର ପଣ୍ଡୁପୁତ୍ରଙ୍କୁ ଦୟାଚିତେ ଭାବେ କହନ୍ତି ଜନହିତେ ଭୀଷ୍ମ କହନ୍ତି ଦୟାଚିତେ ସକଳ ମୁନିଙ୍କ ଆଗ୍ରତେ ବଡ଼ ଧାର୍ମିକ କୁନ୍ତି ସୁତେ ଏମନ୍ତ ଭାଳି ହୃଦଗତେ ବନେ ବୁଡ଼ିଲେ କଷ୍ଟ କର୍ମେ ଜୀବନ ପୋଷି ବିପ୍ର ଧର୍ମେ ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ ଅନେକ ସଙ୍କଟ ତରିଲେ ସ୍ୱାମୀ ମରଣେ କୁନ୍ତି ଦେବୀ ସରଳ ଚିତ୍ତେ କୃଷ୍ଣ ସେବୀ ପୁତ୍ରଙ୍କ ଅର୍ଥେ ବହୁ କ୍ଲେଶ ଦୁଃଖେ ବଞ୍ଚିଲା ବନବାସେ କାଳର ବଶ ଏ ଜଗତ ପ୍ରାଣୀ ଏ କାଳର ଆୟତ ଜଳ ଯେ ସନେ ପଦ୍ମ ଜଳ ପବନ ଯେହ୍ନେ ମେଘମାଳ ଯେ କୂଳେ ରାଜା ଧର୍ମସୂତ ରକ୍ଷକ ଭୀମ ଗଦା ହସ୍ତ ଅର୍ଜୁନ ଯହିଁ ଧନୁ ଧରେ ଯହିଁ ଗୋବିନ୍ଦ ରକ୍ଷା କରେ ସେ କୂଳେ ପଡ଼ଇ ବିପତ୍ତି ଏମନ୍ତ ଈଶ୍ୱରର ଗତି ଯେ ଜାଣିପାରେ ତାର ଗତି ଯହିଁ ପଣ୍ଡିତେ ଭ୍ରମ ହନ୍ତି ସଂସାର କର୍ମର ଆୟତ ଏମନ୍ତ ଜାଣ କୁନ୍ତି ସୁତ ମନେ ଚିନ୍ତିଣ ସବୁ ଭଲ ଅନିତ୍ୟ ପ୍ରଜା ଏବେ ପାଳ ମନେ ଚିନ୍ତିଣ ସବୁ ଭଲ ଅନ୍ୟଥା ପ୍ରଜା ଏବେ ପାଳ ଦେଖ ଅନାଦି ନାରାୟଣ ଯେ ଜ୍ଞାନ ପରମ କାରଣ ମାୟାରେ ଲୋକେ ମନ ହରି ଯାଦବ ବଂଶେ ଅବତରି ଏହାର ଅନୁଭବ ଗତି ଅଥବା ଜାଣେ ପଶୁପତି ନାରଦ ଜାଣେ କିଛି ଚିନ୍ତି କିବା କପିଳ ମହାଜତି ତୁ କୃଷ୍ଣ ମହିମା ନ ଜାଣୁ ମାତୁଳ ସୁତ ପ୍ରାୟ ମଣୁ ଏହାଙ୍କୁ ଦୂତରେ ନିଯୋଗୀ ପେଶୁଲୁ ପଞ୍ଚଗ୍ରାମ ମାଗି ବାନ୍ଧବ ପ୍ରାୟ ସ୍ନେହ କରି ରଥ ସାରଥି ପଣେ ବରି ଯହିଁ ସେ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ ଏଥକୁ ଭକ୍ତଙ୍କର ହିତେ ଦେଖ ଈଶ୍ୱର ଦୟା କେତେ ଜୀବନ ଛାଡ଼ିବାର ବେଳେ ମିଳିଲେ ସରଶଯ୍ୟା ଠାରେ ଯାର ଚରଣ ଭକ୍ତି ଭରେ ଚିନ୍ତିତ ଚିତ୍ତ ଅନ୍ତକାଳେ ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ସେ ବସନ୍ତି କର୍ମ ବାସନା ଯାଏ ଦୂର ଏମନ୍ତ ମହିମା ଯାହାର ସେ ଦେବ ଭଗବାନ ଭାବେ ଜାଣିଲେ ମୋର ମନ ଚିତ୍ତ ପ୍ରକାଶ ହେଉ ମୋର ମୁହଁ ଛାଡ଼ିବି କଳେବର ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ପ୍ରସନ୍ନ ବଦନ ଚକ୍ର ସହିତେ ଚାରି ବାହୁ ତାପାଦେ ମୋର ଧ୍ୟାନ ରହୁ ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମନନ୍ଦନ ମନେ ଗୁଣି ସରଶଯ୍ୟାରେ ଭୀଷ୍ମେ ଚାହିଁ କର ଅଞ୍ଜଳି ଶିରେ ଦେଇ ବିବିଧ ଧର୍ମ ପଚାରିଲେ ଅନେକ ମୁନିଗଣ ତୁଲେ ସ୍ୱଭାବେ ଯେତେ ଯେତେ ମତ ସଂସାର ଜନଙ୍କର ହିତ ରାଗ ବୈରାଗ୍ୟ ଯାହା କରି ଯେ ମାର୍ଗେ ସଂସାରୁ ନିସ୍ତରି ଯେ ରାଜା ବିଧି ରାଜ ଧର୍ମ ମୋକ୍ଷ ସାଧେନେ ଯେତେ କର୍ମ
যেতে বিভাগে যেতে করি গৃহী বনস্থ ব্রহ্মচারী নারীর কর্ম যেতে ধর্ম যে ବିଷ୍ଣୁ ଭକ୍ତଙ୍କର କର୍ମ ଯଥାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ସାଧ୍ୟ ବିଧି ସକଳ କହିଲେ ହରସେ ସେ ପୁଣ୍ୟ ଗ୍ରନ୍ଥ ଇତିହାସେ ଏମନ୍ତ କହି ନାନା ଧର୍ମ ଭୀଷ୍ମର ଚିତ୍ତ ଚିନ୍ତି କର୍ମ ତକ୍ଷଣେ କୃଷ୍ଣ ଭାବ ଘେନି ଗଙ୍ଗା ନନ୍ଦେନେ ହୋଏ ତୁନି ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ ସେ କାଳ ଅତି ପୁଣ୍ୟ ଧାମ ଉତ୍ତରାୟଣ ତାର ନାମ ସକଳ ଆଗମନ ଦେଖି ସଂକୋଚ କଲେ ବେନି ଆଖି ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ କୁସଙ୍ଗ ହରି ଦୃଢ଼ ମନେ କୃଷ୍ଣ ଚରଣେ ଅବଧାନେ ସେ ହରି ଅଛି ଆଗେ ବସି ଚତୁର ଭୁଜକୁ ପ୍ରକାଶୀ ପୀତବସନ କଟି ଭାଗେ ବିଜୁଳି ଜେହ୍ନେ ନୀଳ ମେଘେ ଏମନ୍ତ କୃଷ୍ଣ ରୂପ ହେଜି ଭାବେ ଗଦଗଦେ ଚକ୍ଷୁ ବୁଜି ଧାରଣ ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି ଯୁଦ୍ଧର ଯେତେ ଶ୍ରମ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତ ଛାଡ଼ିଲୁ ମତି ଭ୍ରମ ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି ଭୀଷ୍ମ ଉବାଚ ଏହି ପ୍ରକାରେ ମୋର ମନ କୃଷ୍ଣ ଅର୍ଜୁନ କୃଷ୍ଣ ନାମ ସର୍ବ ବିଷୟ ତେଜି ଦୂରେ ଦିବ୍ୟ ଚେତନା ନିର୍ବିକାରେ କୃଷ୍ଣ ଶରୀରେ ହେଉଲିନ ଯେ ହରି ଜଗତେ ପ୍ରଧାନ ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାରେ ଯୋଗ ଧ୍ୟାନେ ସେ ସୁଖ ପାଇଏ ଜଗତେ ପ୍ରକୃତି ନାଶେ ଅବିରତେ ପ୍ରକୃତି ତ ହୁଏ ଜଗତେ ପ୍ରବାହ ରୂପେ ଆତଜାତ ତମାଳ ପଦ୍ମ ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ ପୀତବସନ କଟି ଶୋହେ ପ୍ରକାଶେ ରବି ରଶ୍ମି ପ୍ରାଏ ଅଳକାବୃତ କପାଳ ବିରାଜେ ବଦନ କମଳ ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ଯେ ନିଶ୍ଚଳେ ସଂଗ୍ରାମେ ଅଶ୍ୱଧୂଳିକାୟ ଶିରବଦନ ଧୂମ ପ୍ରାୟ ବିରାଜେ ସ୍ୱେଦେ କଣା ରଙ୍ଗେ ବିବିଧ ଅଳଙ୍କାର ଅଙ୍ଗେ ମୋହର ତୀକ୍ଷ୍ଣ ବାଣପନ୍ତି ଯାର କବଚେ ଝଟକନ୍ତି ସେ ପୁରେ ପଶୁ ମୋର ପ୍ରାଣ ସ୍ୱଭାବେ ଯେହୁ ପରିତ୍ରାଣ ସେ ହରି ଅର୍ଜୁନ ବଚନେ ରଥ ନିବେଶୀ ମଧ୍ୟ ସନ୍ନେ ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପରସନେ ତାର ଚରଣ ମନେ ଚିନ୍ତି ନିରତେ ହେଉ ମୋର ପ୍ରୀତି ଯୁଦ୍ଧର ଅର୍ଥେ କୋପ ହରି ସକଳ ଶସ୍ତ୍ରେ କର ଧରି ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ ମାୟାରେ ତାରେ ମନ ମୋହି ଅନେକ ଆତ୍ମଜ୍ଞାନ କହି ଅର୍ଜୁନ କୁମତି ହରିଲା ଛଳେ ସମଗ୍ର ସଂହାରିଲା ତାର ଚରଣେ ମୋହମତି ନିଶ୍ଚଳ କରି ଆତ୍ମଗତି ମୋହର ତୁଲେ ସତ୍ୟ କଲା
ଶସ୍ତ୍ର ନ ଧରିବି ବୋଇଲା ମୋହର ତୀକ୍ଷ୍ଣ ବାଣେ କୋପି ମୋର ବଚନେ ମୋତେ ସ୍ଥାପି ତକ୍ଷଣେ ଅସ୍ତ୍ର ଧରି ହସ୍ତେ ରଥୁ ଧାଇଁଲା ଭୂମି ଗତେ ଧାବନ୍ତେ ଅବନି କମ୍ପିଲା ଉତ୍ତରା କନ୍ଧୁ ଉଡ଼ିଗଲା ଚକ୍ର ଭଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ ଧର୍ମେଣ ସମର ଉପେକ୍ଷୀ ସିଂହ ଯେ ଶନେ ଗଜ ଦେଖି ମୁଁ ଆତତାଇ ପଣେ ରୁଦ୍ଧି ଅନେକ ବାଣ ତାରେ ବିନ୍ଧି ବିଚ୍ଛିନ୍ନ କରି ସେଲା ସଙ୍ଗେ ଦେଖି ଧାଇଁଲା ଅତି ବେଗେ ବିଚ୍ଛିନ୍ନ କରି ସେନା ସଙ୍ଗେ ଦେଖି ଧାଇଁଲା ଅତି ବେଗେ ରୁଧିର ଭୂଷଣ ଶରୀରେ ଭୂମିକମ୍ପଇ ପାଦ ତଳେ ସେ ହରି ଧ୍ୟାଇ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ ବିଜୟ ରଥେ ସେ ସାରଥି ରଥ ଆରୋହୀ ଶୁଭ ଚିନ୍ତି ସଂଗ୍ରାମ କରି ଯେତେ ମଲେ ସାତ୍ବିକ ମୁକ୍ତି ସେ ଲଭିଲେ ଏବେ ସଂଗ୍ରାମ ଅନ୍ତକାଳେ ମୋ ଚିତ୍ତ ରହୁ ପାଦ ତଳେ ଗୋପନଗରେ ବୃନ୍ଦାବନେ ରାସ ଉତ୍ସବ ଗୋପୀ ଜନେ ଲଳିତ ଗତି ସୁବିଳାସ ମନୋଜ୍ଞ କୃଷ୍ଣ ମନ୍ଦ ହାସ ଯାହାର ସଙ୍ଗେ ଭାବ କରି ଭବସାଗରୁ ଗଲେ ତରି ଧର୍ମନନ୍ଦନ ଯଜ୍ଞଶାଳେ ଋଷି ବ୍ରାହ୍ମଣ ଦେବ ମେଳେ ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖୁ ଚାହିଁ ସକଳ ଗଲେ ମୋକ୍ଷ ମାର୍ଗେ ସେ ଏବେ ଦିଶୁ ମୋର ଅଗ୍ରେ ନିର୍ମଳ ଆତ୍ମା ରୂପ ହୋଇ ଜ୍ଞାନୀଙ୍କ ହୃଦେ ସେ ପଶଇ ସକଳ ଚକ୍ଷୁ ଦ୍ୱାରେ ଭାବି ଯେହ୍ନେ ପ୍ରକାଶ ହୁଏ ରବି ଯେ ହରି ପଦେ ସୁଖେ ଭଜି ପସନ୍ତି ଭାବ ମୋହ ତେଜି ଶ୍ରୀସୁତ ବାଚ ଏମନ୍ତେ ଗୋବିନ୍ଦ ବିଷয়ে ଯାହାର ତତ୍ତ୍ୱ ଜ୍ଞାନ ହୁଏ ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହାରୀ ଦେଖନ୍ତି ସୁର ନର ମୁନି ଗଙ୍ଗା ନନ୍ଦନ ହେଲେ ତୁନି ଜୀବ ତୋଳିଲା ଭାବ ମୋହେ ପଶିଲା ଗୋବିନ୍ଦର ଦେହେ ଭୀଷ୍ମ ମରଣ ଦେଖି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ ସଭଏ ବସିଲେ ସମସ୍ତେ ପକ୍ଷିଏ ଯେହ୍ନେ ଦିନ ଅନ୍ତେ ତକ୍ଷଣେ ଦୁନ୍ଦୁଭି ଶବଦ ଦେବଦାନବେ କଲେ ବାଦ୍ୟ ସାଧୁ ଶବଦ ଶୂନ୍ୟପୁରେ ପୁଷ୍ପ ବରଷେ ନିରନ୍ତରେ ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ଦେହ ଦହି ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳେ ମହାଜନେ ଯେ ଯାହା ମତେ ସ୍ତୁତି କଲେ ନମୟୀ କୃଷ୍ଣ ପାଦ ତଳେ ଉଠି ସକଳେ ଦୁଃଖ ଚିତେ ଗୃହେ ଚଳିଲ ନିଜ ପଥେ ପାଣ୍ଡବେ ଗୋବିନ୍ଦ ସଙ୍ଗତେ ହସ୍ତିନା ମିଳିଲେ ତୁରିତେ ତକ୍ଷଣ ଅନ୍ତପୁରେ ଯାଇ ଅନ୍ଧ ଗାନ୍ଧାରୀଙ୍କି ବସାଇ ଗୋବିନ୍ଦ ଧୂତ ରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ ତାହାଙ୍କ ପିତା ରାଜା ଥିଲେ ସେ ରାଜା ସୁଖେ ରାଜ୍ୟ କଲେ ଏମନ୍ତ କରି ରାଜପଣ ସଙ୍ଗେତେ ଘେନି ନାରାୟଣ ସେ ନାରାୟଣ ପାଦ ଗତେ ଶରଣ ଦାସ ଜଗନ୍ନାଥେ
इति श्रीमद्भागवत महापुराणे पारमहंस्यां संहितायां वैयासिक्यं प्रथमस्कन्धे युधिष्ठिरराज्य प्रलम्ब नाम नवमोऽध्याय। हरि ओम तत्सत्। हरि ओम तत्सत्। हरि ओम तत्सत्। दशमोऽध्याय। ऋषि उवाच शौनक आदि मुनि जेते पुछन्ति सुतंक अग्रते बसुत कह कृष्ण वाणी संसारु तरी जाहा शुणी पंडु राजार अंत काले दुष्टे जे राज्य नेले बळे गोविंद पादे आश्रा करी से आतताई जने मारी पंचभ्राताय एक मेळे प्रजांकु पाळी राज्य कले तेबे कि कले पंडु सुते स्वभावे कृष्णर संगते एमन्ते मुनि वाक्य शुणी सुत कहन्ति साधुवाणी श्रीसुतोवाच शुण सकल मुनिवर श्रीकृष्ण कथा सुधा सार पांडव वंश रक्षा करी कुरु वंशंकु नर हरि क्रोध नळे भस्म कले दावाग्नि जेह्ने वन स्तरे बसाई निज राज्ये देले श्रीहस्ते अभिषेक कले आनंद मने धर्म वाक्य आनंदे मने धर्म बळा प्रजा पालने मन देला भीष्मक तहु धर्म बाणी जेबा कहिले चक्र पाणी से वाक्य शोक मोह छाड़ी प्रजा पालने चित्त बढ़ी सृष्टि रे जेते राजा गणे जेबा युधिष्ठिर चरणे समुद्र अंत जाए मही धर्म नंदन आज्ञा बही राजा बचन मेघमाल भूमि रे बरसंती जल कामधेनुर प्राय रही प्रजा कल्पिते शस्य देई गोपाल गोष्ठे मध्य रही बहुत क्षीर दियंती गाई नदी बहंती पुरी जले समुद्र रहिले निश्चले पर्वत निज स्थाने स्थिरे आवृत लता वन घोरे सर्व औषध फल जते फलंती प्रजार निमन्ते प्रजांक देहे नाही क्लेश न लागे ताप त्रयलेश धर्म नंदन राज्य जेते प्रजाए बंचंती निश्चन्ते भग्निंक प्रिय कार्य हरि बंधुंक शोक शांति करी हस्तिनापुरे हृषिकेश भावे रहिले केते मास जन जन को करी कोल सुहृद प्रेम वाक्ये भोल युधिष्ठिरादि बंधु गणे मेलाणी मागी तत्क्षणे द्वारका गमन मानसे रथे बसिले हृषिकेशे कृष्ण विच्छेद मने भाली क्रंदन कले बंधु मिली कृष्ण सुभद्रा कुंती सुते राजाए आसीथिले जेते गांधारी द्रुत राष्ट्र तुले कृष्णर चरणे मिलिले धौम्य सहित भीम गला उतरा नारी संगे थिला हरिंकु न मिले अंतरे प्रवेशे हेले अंतपुरे कृष्ण विच्छेद मन छन्ने गले जे जाहार भुवने कृष्णर भाव चित्ते बढ़ी सुसंगे के पारिब छाड़ी जाहार जश शुणी करने निरते भावु थांती मने न देखी जार मुख पद्म न देखी जार पद्म मुख काहुल बीबे मने सुख
ନିତ୍ୟ କରନ୍ତି ଦର୍ଶନ ସ୍ନେହରେ କରି ଆଲିଙ୍ଗନ କୃଷ୍ଣଙ୍କୁ କହନ୍ତି ବଚନ ପାଶୋରି ଶୟନେ ଭୋଜନ ଚକ୍ଷୁ ବୁଜିଲେ ଭାବ ଭରେ ଲୋମ ପୁଲକ ଅଭ୍ୟନ୍ତରେ ଲୋଚନୁ ବହେ ଅଶ୍ରୁବାରି ବିଚ୍ଛେଦେ ତନୁଲତା ଘାରି ଚାହାନ୍ତି ଅଟାଳି ଆରୋହୀ ଦ୍ୱାରିକା ଗଲେ ଭାବଗ୍ରାହୀ ଆମ୍ଭର ସୁଖ ଲେଶ ନାହିଁ କହନ୍ତି ଏକୁଆରେ ଚାହିଁ ମୃଦଙ୍ଗ ସଙ୍ଗତରେ ବୀଣା ଘଣ୍ଟା ଦୁଦୁମ୍ବି ନିର୍ଘୋଷଣା ସେକୁରୁ ରାଜ୍ୟ ଯେତେ ନାରୀ କୃଷ୍ଣ ବିଯୋଗେ ତନୁ ଘାରି ଥିଲେ ଯେ ଅଟାଳି ଆରୋହୀ ପୁଷ୍ପ ତୋଳନ୍ତି କୃଷ୍ଣ ଚାହିଁ କୃଷ୍ଣର ପାଟ ଛତ୍ର ଶ୍ଵେତ ରତ୍ନ କାଞ୍ଚନେ ସୁଗଣ୍ଠିତ ଆନନ୍ଦେ ଘେନି ମନ ତୋଷେ ଅର୍ଜୁନ ଗୋବିନ୍ଦର ପାଶେ ବାମ ଦକ୍ଷିଣ ପାଶେ ଟେକି ହରସେ ଉଦ୍ଧବ ସାତ୍ୟକୀ ଚାମର ବେନି ହସ୍ତେ ବିଞ୍ଚି କିଏ କର୍ପୂର ଧୂଳି ଛିଞ୍ଚି ଦେବେ କୁସୁମ ବରସନ୍ତି ମାର୍ଗେ ଶୋଭିତ ଯଦୁପତି ବ୍ରାହ୍ମଣ ମିଳି କୃଷ୍ଣ ଆଗେ ଶ୍ୱଶୁରେ ଶ୍ୟାମ ଗାନ ରାଗେ ଆଶୀର୍ବଚନେ ବେଦବାଣୀ ବିଜୟ ଦେଖି ଚକ୍ରପାଣି ନିର୍ଗୁଣ ଗୁଣ ଯାର ଦେହି ବ୍ରହ୍ମ ସ୍ୱରୂପାକ୍ଷର ହୋଇ ବିଦ୍ୟା ସମ୍ପଦେ ଅନ୍ୟ ଅନ୍ୟେ ଆଶିଷ ଦେଲେ ତୋ ସମନେ କୌରବପୁର ନାରୀଙ୍କର ସକଳ ସମ୍ପଦ ସୁନ୍ଦର ଯେ ହରି ପୁରୁଷ ପୁରାଣ ଆତ୍ମାକୁ ଆପଣେ ନିର୍ମାଣ ହରି ସକଳ ଦେହେ ବସେ ଅଶେଷ ଦେହେ ଏକ ଶେଷେ ଗୁଣ ଅଗ୍ରତେ ଜଗତ ମାୟାର କରେ ଆତ ଜାତ ଆତ୍ମାର ଆତ୍ମା ରୂପେ ବহে ସକଳ ଶକ୍ତି ଘେନି ଦେହେ ଦିବସ ଅନ୍ତେ ପ୍ରାଣୀ ଦେହେ ନିଦ୍ରା ଯେ ଶନେ ସର୍ବ ମୋହେ ପୁଣି ଉଠନ୍ତି ରାତ୍ରି ଅନ୍ତେ ବିଷୟ ଧ୍ୟାନ ବିରତେ ଯାହାର ନିଜ ବୀର୍ଯ୍ୟ ବଳେ ପ୍ରକୃତି ସର୍ଜଇ ଶୟଳେ ଜୀବର ସଙ୍ଗେ ସଙ୍ଗ କରି ବିହରେ ନାନା ରୂପ ଧରି ଏମନ୍ତେ ସରଜି ଜଗତ ସର୍ବ କରଇଆତ ଜାତ ଯାହାର ପାଦେ ଆଶ୍ର କରି ସଂଯତେନ୍ଦ୍ରିୟ ବ୍ରହ୍ମଚାରୀ ନିର୍ମଳ ଆତ୍ମାର ନିଶ୍ଚଳେ ଦେଖନ୍ତି ଭକ୍ତି ଯୋଗ ବଳେ ତାହାଙ୍କ ଅନ୍ତେ ପ୍ରକାଶଇ ସକଳ କଳୁଷ ନାଶଇ ଯାହାର ନାମେ ମୁନି ଗଣେ ଆଗମ ନିଗମ ପ୍ରମାଣେ ଏଣୁ ଆରକେ କଥା କହି ବଞ୍ଚନ୍ତି ଯାର ପାଦ ଧ୍ୟାଇ ସେ ଏକ ଅଂଶେ ଲୀଳା କରି ପ୍ରକୃତି ସଙ୍ଗରେ ବିହରି ସୃଷ୍ଟି କରିଣ ସତ୍ୟ ପାଳେ ଈଶ୍ୱର ଅଂଶରେ ସଂଘରେ ସେ ଦୋଷ ନ ଲାଗେ ତାହାର ନଳିନୀ ଦଳେ ଯେହ୍ନେ ନୀର ଦୁଷ୍ଟ କ୍ଷତ୍ରିୟ ଯେତେବେଳେ ଅଧର୍ମେ ବଞ୍ଚନ୍ତି ଶୟଳେ ସେ ହରି ସତ୍ୱ ଗୁଣ ଧରି ତାଙ୍କୁ ନାଶଇ ଅବତରି ଯଶ ବିସ୍ତାରୀ ଦୟା ସଙ୍ଗେ ଦୁଃଖେ ବିହରି ଯୁଗେ ଯୁଗେ ବିଷ୍ଣୁର ଅଂଶେ ଅବତାର ଯାଦବ କୂଳରେ ଏଥର ରଜନୀ ଅନ୍ତେ ନର ଲୋକେ ନାମ ଧରନ୍ତି ଅତି ସୁଖେ
যার নিবাস মধুবন স্বভাবে সে পুরুষোত্তম। এ যে দ্বারিকা ধর্মপুরী বিস্তার পুণ্য যশ করি, যহি সকল প্রজাজন কৃষ্ণর হসিত বদন। নিগম বাক্যে যাহা ঘোষি দেখন্তি নিজ দ্বারে বসি। সাত্বিক মতে বিপ্রজন যার চরণে অনুক্ষণ। যম নিয়ম ব্রত স্থানে যজ্ঞ তপস্যা মহাদানে। সংকল্প করি নিজ হস্তে অর্পণ করি থাই নিত্যে। তার অধরু সুধারস ଗୋପିଏ ପାନେ ହର ରସ। ନିତ୍ୟ ଦେଖନ୍ତି ଚକ୍ଷୁ ଦ୍ୱାରେ ଗୋପାଳେ ଭଜନ୍ତି ହୃଦରେ। ଧର୍ମନନ୍ଦନ ଯଜ୍ଞ କାଳେ ସଭାର ମଧ୍ୟ ନୃପ ମେଳେ। କୃଷ୍ଣ ବିଷୟ ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି। ତାହାଙ୍କୁ କ୍ରମେ ନାଶ କରି ଦ୍ୱାରିକାପୁରୁ କନ୍ୟା ହରି। ଅଶେଷ ବନ୍ଧୁ ଯାର ସଙ୍ଗେ ଖଟନ୍ତି ନିଜ ଭାବ ରଙ୍ଗେ। ଯାର କଟାକ୍ଷ ବଶ ହୋଇ ନିଶ୍ଚଳ ଚିତ ରୂପ ଧ୍ୟାଇ। ନିରତେ କୃଷ୍ଣର ସଙ୍ଗରେ ପ୍ରେମେ ସେବନ୍ତି ତାପୟରେ। କୁରୁ ରାଜ୍ୟରେ ବଧୂ ଜନେ ଏମନ୍ତ ଭାବୁ ଭାବୁ ମନେ। ରଥେ ବସିଲେ ଚକ୍ରପାଣି କୁରୁ ଜାଙ୍ଗଳ ଦେଶ ଜିଣି। ପାଞ୍ଚାଳ ସୁର ସେନପଥ ବ୍ରହ୍ମାବର୍ତ୍ତ ଯେ କୁରୁକ୍ଷେତ୍ର। ମତ୍ସ୍ୟ ଯମୁନା ସାରସ୍ୱତ ମରୁଧ୍ୱନରେ ଉପଗତ। ତହୁଁ ତାରୁ ସୌବୀର ଆଭିର ଦେଶ ମଧ୍ୟେ ସାର। ବିଖ୍ୟାତ ଦ୍ୱାରିକା ନଗର ଯହିଁ ବିଜୟ ବଂଶୀଧର। ସେ ଦେଶେ ଯେତେ ପ୍ରଜାଜନ ସଭାରେ କୃଷ୍ଣ ଦର୍ଶନ। ଅନେକ ଉପହାର ହସ୍ତେ ଘେନି ମିଳିଲ ଦିନ ଅନ୍ତେ। ସେ ହରି ଚରଣ ପଙ୍କଜେ ପାମର ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟଂ ପ୍ରଥମସ୍କନ୍ଧେ ଶ୍ରୀକୃଷ୍ଣ ଦ୍ୱାରିକାଗମନಂ ନାମ ଦଶମୋଧ୍ୟାୟ। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍।